गुड मॉर्निंग ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦିଦି ଆରକେ ଗେମିଂ ବାବୁ ମାନସ ସନ୍ତୋଷ ବାବୁ ଆଲିସା ଦିଦି ସମସ୍ତଙ୍କୁ ଜି ମର୍ଣ୍ଣିଂ ଆଉ ଜଲ୍ଦି ଜଲ୍ଦି ଟିକେ ଜଏନ୍ ଟିକେ କର ତାପରେ କ'ଣ ଆମର ନା ଲିଙ୍କ ଟିକେ ବି ସେୟାର ଟିକେ କର ଆଜି ଆମେମାନେ କ୍ୱେଶ୍ଚିନ୍ କ'ଣ କରିବା ଆଜି ଆମେମାନେ ମୋଷ୍ଟଲି ଆଧୁନିକ ଭାରତ ବା ଯାହାକୁ ଆମେ କ'ଣ ମଡ଼ର୍ଣ୍ଣ ଇଣ୍ଡିଆ କହୁଛେ ରାଇଟ୍ ମଡ଼ର୍ଣ୍ଣ ଇଣ୍ଡିଆ ଉପରେ ଆଜି ଆମେମାନେ କ'ଣ କରିବା ଯେ କ୍ୱେଶ୍ଚିନ୍ ଆଜି କରିବା ସେଥିପାଇଁ ଜଲ୍ଦି ଟିକେ ଜଏନ୍ କଲେ ଖୁସି ଟିକେ ଲାଗିବ ଆଉ କ'ଣ କରିବେ ନା ବୋଲି ଟିକେ ଲିଙ୍କ ଟିକେ ସେୟାର କରିବେ ଟିକେ ଆଗେ କାହା ସହିତ କହୁଛେ ନା ସାଙ୍ଗମାନଙ୍କ ସହିତ ଲିଙ୍କ ଟିକେ ଯଦି ସେୟାର କରିବ ବୋଲେ ଆଉ ଅଧିକ ଟିକେ ଭଲ ଟିକେ ଲାଗିବ ହେଲା ତ ସେଥିପାଇଁ କ୍ୱିକ୍ଲି ଟିକେ ଲିଙ୍କ ଟିକେ ସେୟାର କରିକିରି ଆସ ଆଉ ଆମେ ଆମର କ'ଣ କରିବା ନା ଆମେ ଆମର ପାଠପଢ଼ା ଷ୍ଟାର୍ଟ କରିବା ତା ଆଗରୁ ଆଜି ବି ଡବଲ ଭ୍ୟାଲିଡ଼ିଟି ଅଛି ମନ୍ଥ ଏଣ୍ଡ ଡବଲ ଭ୍ୟାଲିଡ଼ିଟି ଆଜି ବି ଆମର ଅଛି ତ ଟିକେ ଯଦି ତୁମେ ଚାହୁଁଛ କ'ଣ ଲାଇକ୍ ମହାପେକ୍ ଯଦି ନେବା ପାଇଁ ଚାହୁଁଛ ମାନେ 5279 କୋଡ଼ ୟୁଜ୍ କରିକି ମହାପେକ୍ ନେଇଯାଇପାରିବ ଆଉ ମହାପେକ୍ ଭିତରେ ଆମର ସବୁ ଏକ୍ଜାମ୍ସ ଗୁଡ଼ାକର କଣ୍ଟେଣ୍ଟ ଆମର ଇନକ୍ଲୁଡ଼ ହେଇଯିବ ଗୋଟେ ପେକ୍ ହେଉଛି ମହାପେକ୍ କ'ଣ କରିବ ଆଲିସା ଦିଦି ମହାପେକ୍କୁ ଟିକେ ଚେକ୍ଆଉଟ୍ କରିବା ପାଇଁ ପିଲାମାନଙ୍କୁ ଟିକେ ଜଣେଇବ ଦ୍ୱିତୀୟ କଥା କ'ଣ ଓଡ଼ିଶା ପୋଲିସ ପାଇଁ ବେଚ୍ ଆମର ଚାଲିଛି ଯେଉଁ କ୍ଲାସ୍ଟା ଅଲରେଡ଼ି ସରିଯାଇଛି ସେ ରେକର୍ଡେଡ଼୍ ବି ଥାଏ ଯଦି ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ପ୍ଲାନ୍ କରୁଛ ବି ବେଚ୍ ଗୋଟେ ନେଇକି ଦେଖିପାରିବ ଲାଗିବ ଟିକେ ସେମିତି ଏଆର୍ଆଇ ପାଇଁ ବି ବେଚ୍ ଆମର ଅଛି ପ୍ରତୀକ୍ଷା ବେଚ୍ ତାର ବି କ୍ଲାସ୍ ଆମର December 15 ଯାଏଁ ତାର ଚାଲିବ ଆଉ ରେକର୍ଡେଡ଼୍ ଆଭେଲେବଲ୍ ଅଛି କୋଡ଼୍ ୟୁଜ୍ କ'ଣ କରିଦେବ ନା 5279 କୋଡ଼୍ ୟୁଜ୍ କରିକି ପ୍ରତୀକ୍ଷା ବେଚ୍କୁ ଟିକେ ଚେକ୍ଆଉଟ୍ ସେକ୍ରେଟେଡ୍ ଏଇସବୁ ବି ଆମର କ୍ଲାସ୍ ପାଇଁ ବେଚ୍ ଆମର ଅଛି ଚେକ୍ଆଉଟ୍ କରିପାରିବ ତାର ବେଚ୍ ତାର କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି ସେକ୍ରେଟେଡ୍ ଏଇସବୁ କ୍ଲାସ୍ ବି ସେମିତି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ କ୍ଲାସ୍ ବି ଆଜିଠୁ ଷ୍ଟାର୍ଟ ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍ର କ୍ଲାସ୍ ବି ତ ଯଦି ଇଣ୍ଟରେଷ୍ଟେଡ଼୍ ଅଛ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ 450 hoursର କ୍ଲାସେସ୍ ଆଉ ପୁରା ଧୀରେ ଧୀରେ ଯିବା ସ୍ମୁଥଲି ଯିବା ବହୁତ ଭଲସେ ଯେତିକି ଜିନିଷ ଆମେ କଭର୍ କରିପାରିବା କନସେପ୍ଚୁଆଲି ସେ ସବୁ ଜିନିଷକୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରିବା ଏଇ ଓଡ଼ିଶା ସିଭିଲ୍ ସର୍ଭିସ୍ ବେଚ୍ରେ ତ ସେଥିପାଇଁ ଆମର ଏଇ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ବେଚ୍କୁ ବି ଟିକେ ଯଦି ଚେକ୍ଆଉଟ୍ କରିବ ବୋଲେ କ'ଣ କହୁଛ ନା ଟିକେ ଖୁସି ଟିକେ ଲାଗିବ ରାଇଟ୍ କୋଡ଼୍ କେମିତି ୟୁଜ୍ କରିବ କ'ଣ 5279 କୋଡ଼୍ ୟୁଜ୍ କରିକି ସମ୍ଭବ ବେଚ୍କୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଚେକ୍ କରିବ ଆଜି ରାତିଠୁ ତାର ଆମେ ପାଠପଢ଼ା ଷ୍ଟାର୍ଟ କରିବା କୁମୁଦିନୀ ଦିଦି ଗୁଡ୍ ମର୍ଣ୍ଣିଂ ମାନସ ବାବୁ ବିଜେନ୍ଦ୍ର ବାବୁ ଶ୍ରୀନିବାସ ବାବୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆମର ପାଠପଢ଼ା ଷ୍ଟାର୍ଟ କରିବା ହଉ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା କ'ଣ ନା ଯେଉଁ ଡୁଏଲ୍ ଗଭର୍ଣ୍ଣମେଣ୍ଟ ରୋବର୍ଟ କ୍ଲାଇଭ୍ ଦ୍ୱାରା ଯେଉଁ ଡୁଏଲ୍ ଗଭର୍ଣ୍ଣମେଣ୍ଟ କହୁଛେ ତା'ର ବେସିକ୍ ମିନିଂ କ'ଣ ଲେଖିକିରି ପଚାରିଲା କାହା କଥା ପଚାରିଲା ନା ଡୁଏଲ୍ ଗଭର୍ଣ୍ଣମେଣ୍ଟର ବେସିକ୍ ମିନିଂ କ'ଣ ଲେଖିକିରି ପଚାରିଲା ଅମର ବାବୁ ଗୁଡ୍ ମର୍ଣ୍ଣିଂ ଆନ୍ସର୍ କ'ଣ ହେବ କୁହ ଡୁଏଲ୍ ଗଭର୍ଣ୍ଣମେଣ୍ଟର ବେସିକ୍ ଅର୍ଥ କ'ଣ ଥିଲା ବା ବେସିକ୍ ମିନିଂ କ'ଣ ଥିଲା ଲିଙ୍କ ଟିକେ ସେୟାର କଲେ ବାବୁ ଅଲଗା ଅଲଗା ଚ୍ୟାନେଲ୍ରେ ଅଲଗା ଅଲଗା ଗ୍ରୁପ୍ରେ ତାପରେ ଆମେ ଷ୍ଟାର୍ଟ କରିବା ତ କ୍ୱେଶ୍ଚିନ୍ ନମ୍ବର ୱାନ୍ କ'ଣ ପଚାରିଲା ତୁମର କ୍ୱେଶ୍ଚିନ୍ ନମ୍ବର ୱାନ୍ ପଚାରିଲା ଏଠି ସେ ଗଭର୍ଣ୍ଣମେଣ୍ଟ ଡୁଏଲ୍ ଗଭର୍ଣ୍ଣମେଣ୍ଟ ଆମେ ଡୁଏଲ୍ ଗଭର୍ଣ୍ଣମେଣ୍ଟ ମାନେ କାହାକୁ କହୁଛେ ନା ଲର୍ଡ କ୍ଲାଇଭ୍କୁ ଆମେ କହୁଛେ ଆଉ କେବେ କରାଗଲା ନା ବେଟଲ୍ ଅଫ୍ ପ୍ଲାସି ବେଟଲ୍ ଅଫ୍ ବକ୍ସର ପରେ ଯେତେବେଳେ ଆମର କ'ଣ ମାନେ ଡୁଏଲ୍ ଗଭର୍ଣ୍ଣମେଣ୍ଟ ଆମମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରାଗଲେ କାହା ପରେ କହୁଛେ ନା ବେଟଲ୍ ଅଫ୍ ବକ୍ସର ପରେ ଆମେ ଡୁଏଲ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା ତୁମକୁ କ'ଣ ପଚାରିଲା ତୁମକୁ ପଚାରିଲା ଏଠି କ'ଣ ଯେ ଯେଉଁ ଡୁଏଲ୍ ଗଭର୍ଣ୍ଣମେଣ୍ଟ କଥା ଯେଉଁ କହୁଛେ ଏ ଯେ ଡୁଏଲ୍ ଗଭର୍ଣ୍ଣମେଣ୍ଟରେ ବେସିକାଲି କ'ଣ ଥିଲା ଲି କହିଲା ଆମେ ଜାଣିଛେ କ'ଣ ଯେତେବେଳେ ଡୁଏଲ୍ ଗଭର୍ଣ୍ଣମେଣ୍ଟ କଥା ଯେତେବେଳେ କହୁଛେ ହେଲା ରାଇଟ୍ ତ କ'ଣ କରିଲେ ହେବ ଲାଇକ୍ ଇଣ୍ଡିଆନ୍ ରୁଲର୍ମାନଙ୍କ ପାଖରେ ରାଇଟ୍ ଯେତେବେଳେ ଆମେ କ'ଣ ନା ଯେତେବେଳେ ମାନେ ଇଣ୍ଡିଆନ୍ ରୁଲର୍ମାନଙ୍କ କୋଳ ଟାଇଟୁଲାର ହେଡ୍ କହିବେ କିନ୍ତୁ ବାକି ସାରା ପାୱାର ଗୁଡ଼ାକ ଡାଇରେକ୍ଟଲି କମ୍ପାନୀମାନେ କ'ଣ ନା ଡିଲ୍ କରିବେ ବୋଲି କହିଲା ରାଇଟ୍ ତ ହେଲା କ'ଣ ନା ହେଲା କ'ଣ ଆମର ଲାଇକ୍ ମାନେ ଇଣ୍ଡିଆନ୍ ରୁଲର୍ମାନେ କେବଳ ନାକୁ ମାତ୍ର ଗଭର୍ଣ୍ଣମେଣ୍ଟ ହେଇକି ରହିବେ କିନ୍ତୁ ବାକି ସବୁ କ'ଣ ମାନେ ରେଭେନ୍ୟୁ କଥା କହୁଛେ ମେନ୍ ହେଉଛି ଆମର କ'ଣ ନା ରେଭିନ୍ୟୁଟା ବା ଆଡ଼ମିନିଷ୍ଟ୍ରେସନଟା ଆମର ବେଙ୍ଗଲର ନେବାକୁ ନେବେ ଆଡ଼ମିନିଷ୍ଟ୍ରେସନ ଗୋଟେ ଅପ୍ସନ୍ ଅଛି କି ଆଡ଼ମିନିଷ୍ଟ୍ରେସନ ବିଲ୍ ଡିଲ୍ ୱିଥ୍ ଦି ମ୍ୟାଟର ଇଣ୍ଡିଆନ୍ ରୁଲର୍ ବିଲ୍ ଡିଲ୍ ୱିଥ୍ ଅଲ୍ ଦି ମ୍ୟାଟର ଆଡ଼ମିନିଷ୍ଟ୍ରେସନ୍ ଅନ୍ ସୁପ୍ରିମ୍ କମ୍ପାନୀ ଅଫିସର କମ୍ପାନୀ ବିଲ୍ ଲୁକ୍ ଦି ଫିସୁଲାର କଥା ଦେଲେ କି ଲୁକ୍ ଇନ୍ ଟୁ ଦି ଫିସୁଲାର ମ୍ୟାଟର ଅଲ୍ ଦି ରେଷ୍ଟ ୱୁଡ୍ ବି ଡିଲ୍ ୱିଥ୍ ଦି କ୍ରିମିନାଲ୍ ଜଷ୍ଟିସ୍ ଫିସଲ ମ୍ୟାଟର ଆଣ୍ଡ ଅଲ୍ ଦି ରେଷ୍ଟ ୱୁଡ୍ ବି ଡିଲ୍ ବାସ୍ ବିଡ୍ ହେବ ବୋଲେ ଆନ୍ସର୍ ବିଡ୍ ହେବ ନଟ୍ ଡିଡ଼ା ଆନ୍ସର୍ ହେଉଛି ବିଡ଼ ହେଲା ବିଡ଼ା ମାନେ ଠିକ୍ ଅଛି ଡିଡ଼ା ଭୁଲ୍ ଅଛି ବିଡ଼ା ଠିକ୍ ଅଛି ହେଲା ଆନ୍ସର୍ ହେଉଛି ବିଡ଼ା କୋଶ୍ଚିନ୍ ନମ୍ବର ଟିକେ ଦେଖିନଥିଲି ଆନ୍ସର୍ ହେଉଛି ବିଡ଼ ହେବ ଆନ୍ସର୍ ହେଲା ଅପସନ୍ ବି ହେଉଛି ଠିକ୍ ଆନ୍ସର୍ ଆର ବିଡ଼ା ହଉ ନେକ୍ସଟ ଦେଖିବା ହୁ ଏମଙ୍ଗ୍ ଦି ଫଲୋଇଙ୍ଗ ୱାଜ୍ କଲ୍ଡ ଫାଦର ଅଫ୍ ଇଣ୍ଡିଆନ୍ ରେନେସା ଫାଦର ଅଫ୍ ଇଣ୍ଡିଆନ୍ ରେନେସା ହେଲିକି ଆମେ କାହାକୁ କହୁଛେ
who among the following was called father of Indian Renaissance? P.G. Tilak, tapare Lala Lajpat Rai, Gopal Krishna Gokhale, tapare Raja Ram Mohan Rai. Answer kone asiku kon pachhala na, who among the following was called as the father of Indian Renaissance father likre kahaku obvious kotha me kaha koiba na father of Indian Renaissance kotha jodi kohje bele Raja Ram Mohan Rai ko mane father of Indian Renaissance likre kohuche kahaku like Raja Ram Mohan Rai huchonde amaro father of Indian Renaissance ebe janma hoitile 1772 mosare babu amaro janma hoitile Raja Ram Mohan Rai. Next, who was the first European to translate Bhagavad Gita into English? Bhagavad Gita ku ingraji bhasha re translate kariya re प्रथम यूरोपियन किए थे पचारा कौन पचारा ना ये हु वाज दि फर्स्ट यूरोपियन टू ट्रांसलेट दि भगवद गीता इंटू इंग्लीश भगवद गीता को इंग्लीश रे ट्रांसलेट करिया पई किए प्रथम इंडियन थे विल्किन ना अमर जहाँ भी नाम दे आलेक्जेंडर यूरोपियन थे जेकि भगवद गीता को इंग्लीश को ट्रांसलेट करते मन रखियार चन्सर कौन मन रखे ना चार्ल्स विल्किन है चार्ल्स विल्किन प्रथम थर पर आम जो भगवद गीता को जो थे आम बेसिकली कृष्णा और अर्जुन डायलॉग बोल के देते डायलॉग्स ऑफ कृष्णा एंड अर्जुन बोली पब्लीश करते ट्रांसलेट करते क्लीयर ये कि हाउ दि एसियाटिक सोसाइटी ऑफ बेंगल वाज एस्टाब्लीश्ड बाय एसियाटिक सोसाइटी ऑफ बेंगलटा किए आम एस्टाब्लीश करते पचार गोटे मिनिट गोटे मिनिट गोटे मिनिट ये ठीक कर दो ये गोटे कथा कि बापा बफरिंग गोटे कथा ठीक रही जाओ सब ठीक हो मगे पावर ऑन कर दूसरे पावर न मिलटे ये भूक रही बोलते सिंधु हाउ ये ठीक हो धीरे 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 गोटे मिनिट खाली हाँ ये चल ठीक ठाक चल बिले ए कम्प्लीट ठीक से चल न चल कौन खोजे कष्ट लगे ना कौन जो चलो ना बोले आंसर कौन आस दि एसियाटिक सोसाइटी ऑफ बेंगल रो एस्टाब्लिशमेंटा किए कही ओबियस क्या कहे एसियाटिक सोसाइटी ऑफ बेंगल क्या कहले सार विलियम जोन्स को आम दूचे रईट सार विलियम जोन्स आम आणुचे जहाँ आम कौन ना एसियाटिक सोसाइटी ऑफ बेंगल फाउंडर कहे नेक्स्ट दि फर्स्ट वीकली बेंगली न्यूजपेपर समाचार दर्पण आम जाचे कौन ना समाचार दर्पण हूँ प्रथम वीकली बेंगली न्यूजपेपर तुमको पचारा कौन ना तुमको पचारा ये जो समाचार दर्पण क्या कह जोटा कि वीकली न्यूज पेपर थी समाचार दर्पण तुमको पचारा कौन तुमको पचारा ये समाचार दर्पण समाचार दर्पण कौटू पब्लीश होता पचारा मैं किए पब्लीश करते समाचार दर्पण को आम किए आम पब्लीश करते कि पचारा आंसर कौन से को हरिश्चंद्र मुखार्जी दीनबंधु मित्रा ना कौन समाचार दर्पण को आम किए पब्लीश करते पचारा कौन मन रखिए लाइक अठरश अठर मसीहा समाज दर्पण मान कौन ना आम प्रतिष्ठा कराई आईटा क्या टाइम लॉर्ड हास्टिंग टाइम स्टार्ट होता किए स्टार्ट कर मार्समैन स्टार्ट करते किए मार्समैन आमर ये समाचार दर्पण को स्टार्ट करते 1818 मसीह लॉर्ड हास्टिंग टाइम है। नेक्स्ट देखिया विच वाज दि फर्स्ट न्यूज पेपर टू बी पब्लीश्ड इन इंडिया एम भितर कौ न्यूज पेपर टाइम इंडिया पब्लीश होता आमर मैंने बम्बे समाचार बेंगल क्रॉनिकल बेंगल गैजेट ना दि हिंदू प्रथम प्रथम न्यूज पेपर जोटा कि इंडिया पब्लीश होता यहाँ तो पे आंसर आखि बुझे दबार अच्छे ना कष्ट लगे कौन पर ये जी ये बारंबार क्वेश्चन पचार विच वाज दि फर्स्ट न्यूज पेपर टू बी पब्लीश इन इंडिया एम भितर कौ न्यूज पेपरटा प्रथम थर पर आम इंडिया पब्लीश होता आखि बुझे कौन ना बेंगल गैजेट रईट के आमर बेंगल गैजेट कथा कहले 1780 मसीह आउ ये करते ना जेम्स अगस्टन हिकी रईट आमर ताकूम कलिकता जेन रेबेटेज कहे आउ हिकी गैजेट कहे किए करते जेम्स अगस्टन हिकी करते क्या ना बेंगल गैजेट करते लोक मैंने कहते। नेक्स्ट दि फाउंडर ऑफ वॉइस स्काउट्स एंड सिविल गाइड मूवमेंट इन इंडिया वाज कौन पचारा बोले आमको पचारा ये जो जो स्काउट एंड गाइड क्या कहे रईट जो स्कूल गुडाक थी जानी थी कौन आम स्काउट एंड गाइड बोल था स्कूल रईट तुमको पचारा कौन ना ये स्काउट एंड गाइड रईट जो स्काउट एंड गाइड क्या जो कहूचे ये जो स्काउट एंड गाइड मुवमेंटर आमर इंडिया ये जो स्काउट एंड गाइड मुवमेंट को किए स्टार्ट कर मैंने बॉयज स्काउट एंड मुवमेंट है दुटा अच्छे बोले गोटे हूँ भारत स्काउट एंड गाइड
ଯଦି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼କୁ ଯଦି ପଚାରିଥାନ୍ତା କାହା କଥା କହୁଛି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ସେଇଟା ଆମର କେବେ ହେଇଥିଲା ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା 1950 ହେଇଥିଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ହେଲା ଆଉ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼କୁ 1950 କିଏ ଷ୍ଟାର୍ଟ କରିଥିଲେ ନା ଏଚ୍ଏନ୍ କୁଞ୍ଜୁରୁ ଥିଲେ ପ୍ରଥମେ ଏଚ୍ଏନ୍ କୁଞ୍ଜୁରୁକୁ ଆମେ ଦେଉଛେ ଯିଏକି ଷ୍ଟାର୍ଟ କରିଥିଲେ ବଟ୍ ତୁମକୁ ପଚାରିଲା ବଏଜ୍ ସ୍କାଉଟ୍ ଆଣ୍ଡ ଗାଇଡ଼ ମନେ ରଖିବ ବେଡେନ୍ ପୋଭେଲ୍ ହେଲା ବେଡେନ୍ ପୋଭେଲ୍ ଆମର ଯେଉଁ ଫାଉଣ୍ଡର ଥିଲେ ବଏଜ୍ ସ୍କାଉଟ୍ ଆଣ୍ଡ ଗାଇଡ଼ର ବେଡେନ୍ ପୋଭେଲ୍ ଆମର ଫାଉଣ୍ଡର ଥିଲେ ବୋଲି କହୁଛେ ହେଲା ନେକ୍ସଟ ହୁ ୱାଜ୍ ଦି ଫାର୍ଷ୍ଟ ଇଣ୍ଡିଆନ୍ ଟୁ ଗେଟ୍ ସିଲେକ୍ଟେଡ୍ ଇନ୍ ଦି ଆଇସିଏସ୍ ତୁମକୁ ପଚାରିଲା କ'ଣ ତୁମକୁ ପଚାରିଲା ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଫାର୍ଷ୍ଟ ଇଣ୍ଡିଆନ୍ ପଚାରିଲା କ'ଣ ବୋଲିକି ପଚାରିଲା ନା ଟୁ ଗେଟ୍ ସିଲେକ୍ଟେଡ୍ ଇଣ୍ଟୁ ଆଇସିଏସ୍ ବା ଆମର କ'ଣ କହୁଛି ନା ଆମର ଟୁ ଗେଟ୍ ସିଲେକ୍ଟେଡ୍ ଇଣ୍ଟୁ ଆଇସିଏସ୍ ବା ସିଭିଲ୍ ସର୍ଭିସ୍ରେ ସିଲେକ୍ଟ ହେବାରେ ପ୍ରଥମ ଭାରତୀୟ ଲୋକ କିଏ ଥିଲେ ବୋଲି ପଚାରିଲା ସତ୍ୟନାରାୟଣ ଟେଗୋର ସରୋଜିନୀ ନାଇଡ଼ୁ ଲାଲା ଲାଜପତ ରାୟ ନା ସି ଆର୍ ଦାସ ଏମାନଙ୍କ ଭିତରୁ ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଓଭିୟସ୍ କଥା ହେଲେ 1863 ରାଇଟ୍ 1863 କାହାର ଭାଇ କଥା କହୁଛେ ନା ଟେଗୋରଙ୍କର ଭାଇ କିଏ ସତ୍ୟନାରାୟଣ ଟେଗୋର ହେଉଛନ୍ତି ଆମର ଟେଗୋରଙ୍କ ଭାଇ କିଏ କି ଆମର କ'ଣ ଯେ ପ୍ରଥମ ଥର ପାଇଁ ସିଭିଲ୍ ସର୍ଭିସ୍କୁ ମାନେ କ'ଣ ଯେ ନୋମିନେଟ୍ ହେଇଥିଲେ ଇଲେକ୍ଟ ହେଇଥିଲେ କହୁଛେ କାହା କଥା କହୁଛେ ନା ସତ୍ୟନାରାୟଣ ଟେଗୋର ଏସ୍ ଏନ୍ ଟାଗୋର ଆମର ଆଇସିଏସ୍ରେ ଥିଲେ ବୋଲି କହୁଛେ ନେକ୍ସଟ ଦି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଲର୍ଡ଼ କର୍ଣ୍ଣୱାଲି ଥିଲେ ଲର୍ଡ଼ ବେଲେସ୍ଲି ଥିଲେ ତାପରେ କ'ଣ ଦେଲା ତୁମର ଲର୍ଡ଼ କ୍ଲାଇଭ୍ ଦେଲା ତାପରେ ଯଦି ତୁମର କ'ଣ ନା ୱାରେନ୍ ହାଷ୍ଟିଙ୍ଗ ଦେଲା ତୁମକୁ ପଚାରିଲା କ'ଣ ନା ତୁମକୁ ପଚାରିଲା ଏଠି ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଥିଲେ ଇଏ ତ ଦେଖ ଆର୍ଆଇରେ ପଚାରିଥିଲେ କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଲିଗିରି ଆର୍ଆଇରେ ତୁମର ଅଲରେଡ଼ି ପଚାରି ଦେଇଛି କିନ୍ତୁ ଏଇଠି ତୁମକୁ କ'ଣ ପଚାରିଲା ନା ଏଇଠି ତୁମକୁ ପଚାରିଲା ଏଇଠି କ'ଣ ଆମେ କହୁଛୁ ଯେ ଏଇଠି ଆମକୁ ହଁ ଏଇଠି ତୁମକୁ ପଚାରିଲା ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଲିଖିକି ପଚାରିଲା କ'ଣ ଆନ୍ସର୍ ଆସିବ କହିଲେ କାହାକୁ ଆମେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲିକିରି କହୁଛେ ଓଭିୟସ୍ କଥା କାହାକୁ ଆମେ କହୁଛେ ନା ପିଲେ ଆମର ୱାରେନ୍ ହାଷ୍ଟିଙ୍ଗ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ବା ତାକୁ ଆମେ ଗଭର୍ଣ୍ଣର ଜେନେରାଲ ଫୋର୍ଟ ୱିଲିୟମ୍ ବି କହୁଛେ ରାଇଟ୍ ଆଉ କେବେ ହିସାବରେ ହେଲା ନା ସେ ଆମର ରେଗୁଲେଟିଂ ଆକ୍ଟ ହିସାବରେ ରେଗୁଲେଟିଂ ଆକ୍ଟ ପ୍ରଥମ ଥର ପାଇଁ କେବେ ଆସିଲା ନା 1773 ପ୍ରଥମ ଥର ପାଇଁ ଆମର ରେଗୁଲେଟିଂ ଆକ୍ଟ ଆସିଲା ଆଉ ସେ ରେଗୁଲେଟିଂ ଆକ୍ଟ ହିସାବରେ ବାବୁ ଆମର କ'ଣ ହେଲେ ଯେ ବାବୁ ଆମର 1773 ରାଇଟ୍ 1773 ଆମର ଏଇ ଯେଉଁ ଆମର କ'ଣ ଏଇ ଯେଉଁ ପଦବୀଟା ପାଇଥିଲେ ବୋଲିକିରି ଲୋକମାନେ କହୁଛନ୍ତି ନେକ୍ସଟ ଦେଖିବା ଦି ଅଫିସ୍ ଅଫ୍ ଦି ସେକ୍ରେଟାରୀ ଷ୍ଟେଟ୍ ଫର୍ ଇଣ୍ଡିଆ ବା ଯେଉଁ କ୍ରିଏଟେଡ୍ ବାଇ ଦି ଯେଉଁ ଆମେ ସେକ୍ରେଟାରୀ ଷ୍ଟେଟ୍ ଅଫ୍ ଇଣ୍ଡିଆ କଥା ଯେତେବେଳେ କହୁଛେ ଏଇ ଯେଉଁ ସେକ୍ରେଟାରୀ ଷ୍ଟେଟ୍ ଅଫ୍ ଇଣ୍ଡିଆ ଅଫିସ୍ଟା କେବେ କ୍ରିଏଟ୍ କଲେ ମୋର୍ଲେମିଣ୍ଟ ରିଫର୍ମ 1909 ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1858 ହିସାବରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 ହିସାବରେ ନା ମୋଣ୍ଟାଗୁ ଚେଞ୍ଜ ଫର୍ ରିଫର୍ମ ହିସାବରେ କାହା କଥା କହୁଛୁ ଆମେ ନା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଅଫିସ୍ଟା ପ୍ରଥମ ଥର ଆମେ କେବେ କ୍ରିଏଟ୍ କଲେ ବୋଲି ପଚାରିଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଅଫିସ୍ଟା ମୋର୍ଲେମିଣ୍ଟ ରିଫର୍ମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1919 ମସିହାରେ କି ଯାହା ବି କେବେ ଆମର ସିଲେକ୍ଟ ହେଲା ବୋଲିକି ପଚାରିଲା ଆନ୍ସର୍ରେ କ'ଣ ଆସିବ ଆଉ ଗୋଟେ କଥା ପଚାରିବେ କ'ଣ ପଚାରେ ଜାଣିଛ ନା ପ୍ରଥମ ଇଣ୍ଡିଆନ୍ କସ୍ମୋନଟ୍ କିଏ ଥିଲେ ଯିଏକି ସ୍ପେସ୍କୁ ଯାଇଥିଲେ ବି ୟାର ଆନ୍ସର୍ ବି କହିବ ପ୍ରଥମ ଇଣ୍ଡିଆନ୍ କସ୍ମୋନଟ୍ କିଏ ଥିଲେ ଯିଏକି ସ୍ପେସ୍କୁ ବି ଯାଇଥିଲେ ଆଉ କାହା କଥା କହୁଛି ବୋଲେ ଏଇନା ଏଇ ଯେଉଁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ଟା କେବେ କ୍ରିଏଟ୍ କରାଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆବୋଲିସ୍ କରିଦିଆଗଲା ରାଇଟ୍ ଭାଇସରୟଙ୍କ ତାପରେ ଆମର କ'ଣ ମାନେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଭାଇସରୟ କରିଦିଆଗଲା ତା ସହିତ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ବି ଆମର କ୍ରିଏଟ୍ କରାଗଲା ଯେଉଁଥିରେ କ'ଣ ହେବ ଯେଉଁଥିରେ ଆମର କିଛିଟା ମେମ୍ବର କିଛି ରହିବେ ଆଉ ସେମାନେ କ'ଣ ସେମାନେ ବ୍ରିଟିଶ ପାର୍ଲିଆମେଣ୍ଟର ମେମ୍ବର ଥିବେ ତାକୁ ଆମେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଲିଗିରି କହୁଛେ ଆଉ କେବେ ହେଲା 1858 ହେଲା ପରେ ମୂର୍ଖ 1858 ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପାସ୍ କଲା ଆଉ ତାପରେ ଜିନିଷଟା ହେଇଥିଲା ଆନ୍ସର ହେଉଛି ରାକେଶ ଶର୍ମା ଭେରି ଗୁଡ୍ ନେକ୍ସଟ ଏମାନଙ୍କୁ କ'ଣ କହିଛି ନା ପିଲେ ମ୍ୟାଚ୍ କରିବା ପାଇଁ କହିଛି ବ୍ରହ୍ମ ସମାଜ ଦେଇଛି ରାମକୃଷ୍ଣ ମିଶନ ଆର୍ଯ୍ୟ ସମାଜ ଆଉ ସତ୍ୟଶୋଧକୁ ଯାହା ବି ଦେଲା ତୁମକୁ ପଚାରିଲା କ'ଣ ନା ଏମାନଙ୍କ ଭିତରୁ ମ୍ୟାଚ୍ କରିବାକୁ କହିଛି ଆଉ ଗୋଟେ କଥା ପଚାରିଥିଲେ କ'ଣ ନା ପ୍ରଥମ ଇଣ୍ଡିଆନ୍ କଥା କୁହ ଯିଏକି ଜ୍ଞାନପଥ ଆୱାର୍ଡ଼ରେ ମିଳିଥିଲା ଯାହାକୁ କ'ଣ ପଚାରିଲି ନା ହୁ ୱାଜ୍ ଦି ଫାର୍ଷ୍ଟ ଇଣ୍ଡିଆନ୍ ଟୁ ରିସିଭ୍ ଜ୍ଞାନପଥ ଆୱାର୍ଡ଼ ହେଲା ବହୁତ ଥର ପଚାରିଲେ ଜ୍ଞାନପଥ ଆୱାର୍ଡ଼ ପ୍ରଥମେ କାହାକୁ ମିଳିଥିଲା ଆଉ ୟାର ଆନ୍ସର୍ କ'ଣ ଆମକୁ ବ୍ରହ୍ମ ସମାଜ ଦେଇଛି ରାମକୃଷ୍ଣ ମିଶନ ଆର୍ଯ୍ୟ ସମାଜ ସତ୍ୟଶୋଧକ ସମାଜ ଯାହା ବି ଆଉ ଆକୁ କ'ଣ କହିଛି ନା ଆକୁ ତୁମକୁ ଟିକେ ମ୍ୟାଚ୍ କରିବା ପାଇଁ କହିଛି ଟିକେ ଭାବିକି ଟିକେ କୁହ ପିଲେ କାହା କଥା ନା ଟିକେ ମ୍ୟାଚ୍ କରିବା ପାଇଁ କୁହ ପ୍ରଥମ ଦେଖ ରାମକୃଷ୍ଣ ମିଶନ କଥା ଯଦି ଦେଖିବା ବେଲେ ଆମେ ଜାଣିଛେ କ'ଣ ନା ରାମକୃଷ୍ଣ ମିଶନ ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ଆମେ କହୁଛେ ରାମକୃଷ୍ଣ ମିଶନର ଫାଉଣ୍ଡର ବା ପ୍ରପଣ୍ଡ ବୋଲି କହୁଛେ ତ ଓଭିୟସ୍ଲି କ'ଣ ନା ଦେଖ ବି କି ଆମର ପିଲେ ଏକ ହେବାର ଅଛି
ତ ବି କି ଏ କହିଲେ କ'ଣ ନା ଏ ଦୁଇଟା ହିଁ ହେଇଗଲା। ତାପରେ ଦେଖ ତାହେଲେ ଏ କୁ ତିନି ଓଭିୟସ୍ଲି ବ୍ରହ୍ମ ସମାଜ କଥା କହିଲେ ରାଜା ରାମମୋହନର ହିଁ ହେଲା। ତାପରେ ଆର୍ଯ୍ୟ ସମାଜ କଥା କହିଲେ ଦୟାନନ୍ଦ ସରସ୍ୱତୀ ହେବେ। ଆର୍ଯ୍ୟ ସମାଜ ଆମର କ'ଣ ଯେ ଦୟାନନ୍ଦ ସରସ୍ୱତୀ ଆମର ଆର୍ଯ୍ୟ ସମାଜ, ତ ସି କି ଆମର ଦୁଇ ହେଇଗଲା। ଯାହା ରହିଲା କ'ଣ ଆମର ସତ୍ୟଶୋଧକ ସମାଜ କଥା କହୁଛେ। ସତ୍ୟଶୋଧକ ସମାଜଟା ଆମର କିଏ ପଚାରିଲେ ଜ୍ୟୋତିବା ଫୁଲେ, ରାଇଟ୍। ସତ୍ୟଶୋଧକ ସମାଜ ଆମର ଜ୍ୟୋତିବା ଫୁଲେ ଆମର କରିଥିଲେ। ତ ଆନ୍ସର୍ ହେଉଛି ବିଟା ହେଉଛି ଜଣାପଡ଼ିଲା କ'ଣ କହିଲି କିଏ ହେଉଛି ଏଇ କଥା। ହଁ ଆରେ ମୂର୍ଖ ମୁଁ ଓଡ଼ିଆ କଥା ପଚାରିଲି ବାପା, ମୁଁ ପଚାରିଲି କାହାକୁ ମିଳିଛି ପ୍ରଥମେ ବୋଲିକରି। ପ୍ରଥମେ କାହାକୁ ମିଳିଛି ନା ଜି ଶଙ୍କର ଗ୍ରୁପକୁ ପ୍ରଥମେ ମିଳିଛି। ଯେଉଁମାନେ ଜି ଶଙ୍କର ଗ୍ରୁପ ଲେଖିଛ ସାବାସ ସାବାସ ସାବାସ, ଓଡ଼ିଆ କଥା ପଚାରିଥିଲେ ଗୋପୀନାଥ ମହାନ୍ତି କହିଥାନ୍ତ। ଆଜ୍ ଏ ହୋଲ୍ ଯଦି ପଚାରିଲେ ମାନେ ଜି ଶଙ୍କର ଗ୍ରୁପ ବୋଲି କହିବ। ବୁଝା ପଡ଼ିଲା କ'ଣ କହିଲି ଏ ଜୟଦେବ ବାବୁ ବୋଧେ ନିଦରେ ବୋଧେ ଅଛନ୍ତି। ହଉ ବାପା ଥାଉ, ଦେବ ସମାଜ ୱାଜ୍ ଫାଉଣ୍ଡେଡ୍ ବାଇ ଦେବ ସମାଜ କଥା ଯେତେବେଳେ କହୁଛେ, ଦେବ ସମାଜର ପ୍ରତିଷ୍ଠାତା କିଏ ଥିଲେ ବୋଲିକରି ପଚାରିଲା, ପ୍ରତିଷ୍ଠାତା କିଏ ଥିଲେ ବୋଲି ପଚାରିଲା। ଆନ୍ସର୍ କ'ଣ ଆସିବ? ଆଉ ଗୋଟେ କଥା କ'ଣ ବୋଲେ ଆମ ଇଣ୍ଡିଆର ହେଲା ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ, ଆମ ଇଣ୍ଡିଆର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ, ଏଇଟା ବି ତୁମକୁ ଟିକେ କହିବାର ଅଛି। ଆଉ ଆନ୍ସର୍ କ'ଣ କୁହ, ଦେବ ସମାଜର ଫାଉଣ୍ଡର କିଏ? ଦେବ ସମାଜ କଥା ଯେତେବେଳେ କହୁଛେ, ଦେବ ସମାଜ କାହାକୁ କହୁଛେ ନା ଶିବ ନାରାୟଣ ଅଗ୍ନିହୋତ୍ରୀକୁ, ଶିବ ନାରାୟଣ ଅଗ୍ନିହୋତ୍ରୀକୁ ଆମେ ପଣ୍ଡିତ ଶିବ ନାରାୟଣ ଅଗ୍ନିହୋତ୍ରୀକୁ ଆମେ ଦେବ ସମାଜର ଫାଉଣ୍ଡର ବୋଲିକିରି କହୁଛେ। ଏଇଟା ଗୋଟେ ରିଲିଜିୟସ୍ ଆଉ ସୋସିଆଲ ରିଫର୍ମ ମୁଭମେଣ୍ଟ ଥିଲା ବୋଲି କହୁଛେ। ଭେରି ଗୁଡ୍ ଭେରି ଗୁଡ୍ ଗୁଲୁ ବାବୁ ସାବାସ। ଜାକିର ହୁସେନ ହେଉଛନ୍ତି ଆମର କ'ଣ ଆମେ କହୁଛେ ନା ଜାକିର ହୁସେନକୁ ଆମେ ପ୍ରଥମ କ'ଣ କହୁଛେ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବୋଲିକିରି କହୁଛେ। ଦିଦି ମୁଁ ଆଇଏନ୍ସି କଥା ପଚାରିନି ଦିଦି, ମୁଁ ଇଣ୍ଡିଆ କଥା ପଚାରିଲି ଦିଦି, ଇଣ୍ଡିଆର ପ୍ରେସିଡେଣ୍ଟ କଥା ପଚାରିଲି ହେଲା, ଇଣ୍ଡିଆର ପଚାରିଲି ପୁରା ମୂର୍ଖ। ହଉ, ହୁ ଏବଂ ଦି ଫଲୋଇଂ ଷ୍ଟାର୍ଟେଡ୍ ଦି ଫାର୍ଷ୍ଟ ନ୍ୟୁଜ୍ ପେପର୍ ଇନ୍ ଇଣ୍ଡିଆ। ଏଇଟା ଏବେ କହିଥିଲି ବେଲେ ଆଉ ଥରେ ପ୍ରଶ୍ନ ଆସିଲା, ପ୍ରଥମ ନ୍ୟୁଜ୍ ପେପର୍ ଆମ ଇଣ୍ଡିଆରେ କିଏ ଷ୍ଟାର୍ଟ କରିଥିଲେ? କାହା କଥା କହିଥିଲି କୁ, ପ୍ରଥମ ନ୍ୟୁଜ୍ ପେପର୍ କଥା କହିଲେ ଜେମ୍ସ ଅଗଷ୍ଟନ ହିକି, ରାଇଟ୍। ଜେମ୍ସ ଅଗଷ୍ଟନ ହିକି ଆମର ଷ୍ଟାର୍ଟ କରିଥିଲେ କହୁଛେ। ରୀତାଞ୍ଜଳି ଦିଦି ଲାଇକ୍ ଟିକେ ମାରିବ, ରାଇଟ୍। ପ୍ରୀତମ ବାବୁ ଭଲ ଅଛି ବାପା, କେତେ ଦିନ ପରେ ଆମେ ଦେଖିଲେ, ଲାଇକ୍ ଟିକେ ମାରିବ ବାପା। ନେକ୍ସଟ ଦେଖିବା, ନେକ୍ସଟ କ'ଣ ପଚାରିଲା, ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲ୍ ଇଣ୍ଡିଆ ନ୍ୟାସନାଲିଷ୍ଟ ଅର୍ଗାନାଇଜେସନ୍ ବିଫୋର୍ ଦି କଂଗ୍ରେସ। କଂଗ୍ରେସର ସ୍ଥାପନା ହେବା ଆଗରୁ ଏମାନଙ୍କ ଭିତରୁ ସବୁଠୁ ମାନେ କ'ଣ ଯେ ଇମ୍ପୋର୍ଟାଣ୍ଟ ନ୍ୟାସନାଲିଷ୍ଟ ଅର୍ଗାନାଇଜେସନ୍ ଗୋଟେ କେଉଁଟା ଥିଲା ପଚାରିଲା। କାହା କଥା କହୁଛ ମାନେ କଂଗ୍ରେସର ସ୍ଥାପନା ହେବା ଆଗରୁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, କ'ଣ ପଚାରେ ବୋଲେ ବାର ବାର ପଚାରେ ନା, ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? କାହା କଥା କହିଲି ବୋଲେ ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ ବୋଲିକିରି କହୁଛି। ଆନ୍ସର୍ କ'ଣ ଆସିବ, ଲୋକସଭାର ପ୍ରଥମ ସ୍ପିକର ବୋଲି କାହାକୁ କହୁଛେ? ଆଉ ୟାର ଆନ୍ସର୍ ହେଉଛି କ'ଣ ନା, ଇଣ୍ଡିଆନ୍ ଆସୋସିଏସନ୍ କଥା କହୁଛେ। ଆର ଆନ୍ସର୍ କ'ଣ ନା, ଇଣ୍ଡିଆନ୍ ଆସୋସିଏସନ୍ କଥା କହୁଛେ। ଇଣ୍ଡିଆନ୍ ଆସୋସିଏସନ୍ଟା ଯେଉଁଟାକି ଲେଟର୍ ଟାଇମ୍ରେ ଆଇଏନ୍ସି ସହିତ ମର୍ଜ ହେଇଗଲା। ୟାର କିଏ ଗୁରୁ ଥିଲେ, ରାଷ୍ଟ୍ରଗୁରୁ ବୋଲି କହୁଛେ କାହୁ, ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ୟାର କ'ଣ ନା ପ୍ରତିଷ୍ଠାତା ବି ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ଆଉ ଯେଉଁଟାକି ଇଣ୍ଡିଆନ୍ ଆସୋସିଏସନ୍ କଲିକତା ହେଇଥିଲା ଲେଟର୍ ଟାଇମ୍ରେ ଆଇଏନ୍ସି ସହିତ ବି ସେଇଟା ମିଶିଗଲା। ଏଇଟା କେବେ ଗଠନ କରାଯାଇଥିଲା? 1876 ମସିହାଟାକୁ ଏ ଯେଉଁ ଇଣ୍ଡିଆନ୍ ଆସୋସିଏସନ୍ କଲିକତା ଗଠନ କରାଯାଇଥିଲା କହୁଛେ। ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଆମର ଏଇଟା ଲଣ୍ଡନରେ ହେଇଥିଲା। ଲଣ୍ଡନରେ କିଏ କରିଥିଲେ, ଦାଦା ଭାଇ ନାରୋଜୀ କରିଥିଲେ ଲଣ୍ଡନରେ। ଆଉ ପ୍ରଥମ କାହା କଥା କହୁଛି ଆମର ଯେ ପିଲେ, ଏଇ ଯେଉଁ ମାନେ ଜିବି ମାଲମାକର ହେଉଛନ୍ତି ଆମର ପ୍ରଥମ ସ୍ପିକର ବୋଲି କହୁଛେ। ନେକ୍ସଟ, ଦି ଓଲ୍ଡେଷ୍ଟ ସର୍ଭାଇଭିଂ ନ୍ୟୁଜ୍ ପେପର୍ ଇନ୍ ଇଣ୍ଡିଆ ଇଜ୍ ଦି, ମାନେ କ'ଣ ପଚାରିଲା ନା, ଏବେ ବି ପିଲେ ଏମାନଙ୍କ ଭିତରୁ କେଉଁ ନ୍ୟୁଜ୍ ପେପର୍ଟା ସର୍ଭାଇଭ୍ କରିକି ଆସିବ, ଏବେ ବି ଚାଲିଛି ବୋଲିକରି ପଚାରିଲା। ଏବେ ବି ଆମର କେଉଁ ନ୍ୟୁଜ୍ ପେପର୍ଟା ଚାଲିଛି ବୋଲିକରି ପଚାରିଲା। ହଉ, ତା ସହିତ ପିଲେ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, କ'ଣ ଜାଣିଛ ନା, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି କ'ଣ ଦେବା, ହଁ, ପ୍ରଥମ ହୋମ୍ ମିନିଷ୍ଟର ଆମର ଇଣ୍ଡିଆର କିଏ ଥିଲେ? ଫାର୍ଷ୍ଟ ହୋମ୍ ମିନିଷ୍ଟର ଆମ ଇଣ୍ଡିଆର କିଏ ଥିଲେ? ଆଉ ୟାର ଆନ୍ସର୍ କ'ଣ ଆସିବ ନା, ଓଲ୍ଡେଷ୍ଟ ସର୍ଭେ ହେଉଛି ବମ୍ବେ ସମାଚାର ହେଲା। ବମ୍ବେ ସମାଚାର ଏଇଟା ଗୋଟେ ଗୁଜୁରାଟୀ ଡେଲିଟା, ଆମର 2015 ମସିହା ଯେଉଁ ଚାଲିଥିଲା, 2015 ମସିହାରେ ବମ୍ବେ ସମାଚାରଟା ଗୋଟେ ଯେଉଁ ଗୁଜୁରାଟୀ ନ୍ୟୁଜ୍ ପେପର୍ଟା ଥିଲା ସେଟା ବନ୍ଦ ହେଲା ବୋଲି କହୁଛେ। କ୍ଲିଅର ଏତିକି ହେଲା, ସ୍ୱାଗତ ଦିଦି ଲାଇଟ୍ ଟିକେ ମାର। ଆଉ ଆନ୍ସର୍ କ'ଣ ହେବ, ହୁ ରିମାର୍କଡ୍ ଦି ବୋନ୍ ଅଫ୍ ଦି କଟନ୍ ବିଭର୍ ଆର୍ ବ୍ଲିଚିଂ ଦି ପ୍ଲେନ୍ ଅଫ୍ ଇଣ୍ଡିଆ। ତୁମକୁ କ'ଣ ପଚାରିଲା, ଏମାନଙ୍କ ଭିତରୁ କିଏ ଆମକୁ ରିମାର୍କ କଲେ ବା କମେଣ୍ଟ ଦେଲେ, କ'ଣ କମେଣ୍ଟ କଲେ ନା, ବୋନ୍ ଅଫ୍ ଦି କଟନ୍ ବିଭର୍ସ ଆର୍ ବ୍ଲିଚିଂ ଦି ପ୍ଲେନ୍ସ ଅଫ୍ ଇଣ୍ଡିଆ ବୋଲିକରି। ମାନେ କଟନ୍ ମାନେ କ'ଣ ନା, ବିଭର୍କ ଯୋଗୁଁ ଆମର ଭାବ କ'ଣ ନା, ଦେଶ ଗୁଡ଼ାକ ଲୋକ ପିନ୍ଧି ପାରୁଛନ୍ତି ବୋଲିକି ପଚାରିଲା। କିଏ ଏ ବାକ୍ୟଟା କହିଥିଲେ, ଆମର ୱିଲିୟମ୍ ବେଣ୍ଟିଙ୍ଗ ବାବୁ ଏ କଥାଟା କହିଥିଲେ। ଲର୍ଡ ବେଣ୍ଟିଙ୍ଗ ରିଗ୍ରେଟେଡ୍ ଦାଟ୍ ଦି ବୋନ୍ସ ଅଫ୍ ଦି କଟନ୍ ବିଭର୍ ଆର୍ ବ୍ଲିଚିଂ ଦି ପ୍ଲେନ୍ ଅଫ୍ ଇଣ୍ଡିଆ ବୋଲିକରି ଲର୍ଡ ବେଣ୍ଟିଙ୍ଗ ଆମର ଏ ବାକ୍ୟଟା କହିଥିଲେ। ହଉ, ନେକ୍ସଟ କ'ଣ ପଚାରିଲା, ୱିଚ୍ ଅଫ୍ ଦିଜ୍ ୱେର୍ ଆସୋସିଏଟେଡ୍ ୱିଥ୍ ବମ୍ବେ ଆସୋସିଏସନ୍, ଆମର ବମ୍ବେ ଆସୋସିଏସନ୍ ସହିତ କିଏ ଆସୋସିଏଟ୍ ଥିଲେ ବୋଲିକରି ପଚାରିଲା। ଦାଦାଭାଇ ନାରୁଜୀ, ତିନ୍ସା ବାଚା, ବୋଥ୍ ଅଫ୍ ଦେମ୍ ନା ନେଇଦର ଅଫ୍ ଦେମ୍? ଆନ୍ସର୍ କ'ଣ ଆସିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ସାବାସ, ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍, ଜାଣିଛ।
ନେକ୍ସଟ ହେଉଛି ଇଣ୍ଡିଆର ପ୍ରଥମ ଲାର୍ଜ ସ୍କେଲ ଆଟମିକ ରିଆକ୍ଟରଟା କେଉଁ ଡାଲିକିରି ପଚାରିଲା, କ'ଣ ପଚାରିଲି ନା ତୁମକୁ ପଚାରିଲି ଆମ ଇଣ୍ଡିଆର ପ୍ରଥମ, ଏଠି ଲେଖିଦେଉଛି ଏଠି ବୋଲେ କ'ଣ ଲେଖୁଛି ଏଠି ଯେ ଲାର୍ଜ ସ୍କେଲ ସବୁଠୁ ବଡ଼ କାହା କଥା କହୁଛି ନା ଆଟମିକ ରିଆକ୍ଟର କଥା କହୁଛି, ଲାର୍ଜ ସ୍କେଲ ଆଟମିକ ରିଆକ୍ଟର ଆମ ଇଣ୍ଡିଆର କେଉଁଟା ଥିଲା ବୋଲିକିରି କହୁଛି, ଆନ୍ସର କ'ଣ ଟିକେ କହିଦେବ ନା କ'ଣ ଯେ ଆଉ ସରି ସାର୍ ମାର୍କେଟ ଯାଇଥିଲି ଲେଟ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ ମା ମାର୍କେଟ ଗଲ କ'ଣ ଖାଇକି ପିକି ଆଇଲ ତ, ଆନ୍ସର କ'ଣ କୁହ ବିଚ୍ ଅଫ୍ ଦିଜ୍ ୱେର୍ ଆସୋସିଏଟେଡ୍ ୱିଥ୍ ବମ୍ବେ ଆସୋସିଏସନ୍, ଓବିଏସ୍ କଥା ବୋଲେ ଦାଦା ଭାଇ ନାରୁଜୀ ତିନିଶା ବାଚା ଦୁଇ ଜଣ ଯାକ ଆମର ବମ୍ବେ ଆସୋସିଏସନ୍ ସହିତ ମାନେ କ'ଣ ନା ଆସୋସିଏଟେଡ୍ ଥିଲେ ବୋଲିକିରି ଆମେ କହିପାରିବା। ନେକ୍ସଟ ବିଚ୍ ଅଫ୍ ଦି ଫଲୋଇଂ ୱେର୍ ଆସୋସିଏଟେଡ୍ ୱିଥ୍ ଦି ଫର୍ମେସନ୍ ଅଫ୍ FICCI ଅଫ୍ ସରା ସୁଜିତ ବାବୁ ସାବାସ, FICCI କଥା ଯେତେବେଳେ କହୁଛେ ବା ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ କହୁଛେ FICCI କହୁଛେ, ଏ ଯେଉଁ FICCI ସହିତ ବା ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ସହିତ ରାଇଟ୍ ତୁମକୁ ପଚାରିଲା କ'ଣଟା, ତୁମକୁ ପଚାରିଲା କିଏ ଜଡ଼ିତ ଥିଲେ ବୋଲି ପଚାରିଲା, ଟି ଡି ବିର୍ଲା ବୋଥ ମାନେ ଠାକୁର ଦାସ ବୋଥ ଅଫ୍ ଜଣ ନିଦର ମନେ ରଖିବ ବୋଲେ ଏଇଠି ବି ଆମର ଦୁଇ ଜଣ ଯାକ ଜଡ଼ିତ ଥିଲେ, କାହା ସହିତ କହୁଛି ଆମର FICCI ବା ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଗଠନ କରିବାରେ, ଟି ଡି ବିର୍ଲା ବି ଥିଲେ ଇଏ ବି ଥିଲା ପରେ, ଏବେ ସକାଳ ସକାଳୁ ଚିକେନ୍ ପକୋଡ଼ା ଖାଇବ ମଙ୍ଗଳବାର ଯାଉଥିଲେ ମନ୍ଦିର ଯାଇକି ଦିଦି ଆଇଥିବେ ଡ୍ରେସ୍ କିଣିକି ଦିଦି ଆଇଥିବେ, ବାହାଘର ସିଜନ୍ ଚାଲିଛି ପରା, ଏବେ ବାହାଘର ସିଜନ୍ ଏବେ ଚାଲିଛି ପରା, ତ କ'ଣ ଟିକେ ଡ୍ରେସ୍ ପତ୍ର ଟିକେ କିଣିବା ପାଇଁ ଟିକେ ଯାଇଥିବେ ଦିଦି, ସକାଳ ସକାଳୁ ଡ୍ରେସ୍ ଦୋକାନ ତ ଖୋଲା ହେବନି, ଏଟିଏମ୍ ଯାଇଥିବେ ଦିଦି ପଇସା ଉଠେଇବ ନାହିଁ କି। ଦି ଫାର୍ଷ୍ଟ ଦି ମ୍ୟାକ୍ସିମମ୍ ୱାର୍କ ଇନ୍ ପପୁଲାରାଇଜିଂ ଫିମେଲ୍ ଏଜୁକେସନ୍ ଇନ୍ ଦି 19th century ଆଜ୍ ଡନ୍ ବାଇ, ତ ମୁଁ ପଚାରିଲା କ'ଣ ନା ସବୁଠୁ ଅଧିକ କର୍ମ କିଏ କରିଥିଲେ କେଉଁଥିପାଇଁ ନା 19th century ଶିକ୍ଷା ଦେବା ପାଇଁ କାହାକୁ ନା ଝିଅ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବା ଫିମେଲ୍ ଏଜୁକେସନ୍କୁ ପପୁଲାରାଇଜ୍ କରିବା ପାଇଁ ଏମାନଙ୍କ ଭିତରୁ କିଏ ଅଧିକ ଚେଷ୍ଟା କରିଥିଲେ। ପ୍ରଥମେ ଲେଖିଲା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଦ୍ୱିତୀୟ ଲେଖିଲା ଜି ଡି ବେଥୁନେ, ତୃତୀୟ ଲେଖିଲା ଡି କେ କାର୍ବେ, ଚତୁର୍ଥ ଲେଖିଲା କ'ଣଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଆମର ଏମାନଙ୍କ ଭିତରୁ କ'ଣ କହିବା, ଏଇଟା ଟିକେ କୋଶ୍ଚିନ୍ଟା ଟିକେ ଡାଉଟ୍ ଲାଗୁଛି ବୋଲେ ମ୍ୟାକ୍ସିମମ୍ ୱାର୍କ କିଏ କରିଥିଲେ, ରାଇଟ୍ ମ୍ୟାକ୍ସିମମ୍ ୱାର୍କ କିଏ କରିଥିଲେ, ଏଇଟା ଟିକେ ଇଗ୍ନୋର କର କୋଶ୍ଚିନ୍ ଟିକେ ହେଲା ନା, ମୁଁ ବି ଟିକେ କନଫ୍ୟୁଜ୍ ହେଉଛି ଏଇଟା କିଏ କରିଥିଲେ ବୋଲି ମ୍ୟାକ୍ସିମମ୍ ୱାର୍କ। ଟିକେ କାର୍ବେ କରିଥିଲେ ତାଙ୍କର ଏଜୁକେସନ୍ ମାନେ ୟୁନିଭର୍ସିଟି ଗଠନ କରିଥିଲେ ଟିକେ କାର୍ବେ, କୋଶ୍ଚିନ୍ ଟିକେ ଚେଞ୍ଜ କରିଦେଉଛି ଲାଇକ୍ ଆମର ଫିମେଲ୍ ଏଜୁକେସନ୍ ଆମର ୟୁନିଭର୍ସିଟି ଗୋଟେ ଗଠନ କରିଥିଲେ ୱିମେନ୍ସ ୟୁନିଭର୍ସିଟି ବୋଲେ କୋଶ୍ଚିନ୍ ହେଉଛି କ'ଣ ନା ଫାର୍ଷ୍ଟ ୱିମେନ୍ସ ୟୁନିଭର୍ସିଟି କିଏ ଗଠନ କରିଥିଲେ, ହେଲା ଫାର୍ଷ୍ଟ ୱିମେନ୍ସ ୟୁନିଭର୍ସିଟି କିଏ ଗଠନ କରିଥିଲେ, ତ ମନେ ରଖିବ ପ୍ରଥମ ୱିମେନ୍ସ ୟୁନିଭର୍ସିଟି ବି ଡିଗ୍ରି କାର୍ବେ ଗଠନ କରିଥିଲେ, ଗୋଟେ ଅପ୍ସନ୍ ହେଇ ଗୋଟେ କୋଶ୍ଚିନ୍ ହେଇପାରିବ। ଦ୍ୱିତୀୟ କଥା କ'ଣ ବେଥୁନେ ଆମର କ'ଣ ନା ବେଥୁନେ ସ୍କୁଲ ଯେଇଟି ବେଥୁନେ ତାଙ୍କର ବେଥୁନେ ସ୍କୁଲ ଆମର ଗଠନ କରିଥିଲେ, କୋଶ୍ଚିନ୍ଟା ଯଦି ଚେଞ୍ଜ କରିଥିଲେ କୋଶ୍ଚିନ୍ଟା ଚେଞ୍ଜ କରିଥିଲେ କ'ଣ ନା ୱିମେନ୍ସ ୟୁନିଭର୍ସିଟି ଆମର କିଏ ଗଠନ କରିଥିଲେ, ୱିମେନ୍ ୟୁନିଭର୍ସିଟି କିଏ ଯେ ଡିଗ୍ରି କାର୍ବେ ଆମର ୱିମେନ୍ ୟୁନିଭର୍ସିଟି ଗଠନ କରିଥିଲେ ବୋଲି କହିଲା। ତାପରେ ଏଠି କ'ଣ ପଚାରିଲା ନା ୱିଡୋ ରିମ୍ୟାରେଜ୍ ପାଇଁ ବା ବିଧବା ପୁନର୍ବିବାହ ପାଇଁ ବା ୱିଡୋ ରିମ୍ୟାରେଜ୍ର ଆକ୍ଟଟା, ୱିଡୋ ରିମ୍ୟାରେଜ୍ର ଆକ୍ଟଟା କୁ ଇନିସିଏଟିଭ୍ କିଏ କରିଥିଲେ, ଏମ୍ ଜି ରାଣାଦେ, ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ଆନି ବେସାନ୍ତ, କିଏ କରିଥିଲେ ବୋଲିକି ପଚାରିଲା, କ'ଣ ପଚାରିଲା ତୁମକୁ ପଚାରିଲା ଏଇଠି ଲାଇକ୍ ୱିଡୋ ରିମ୍ୟାରେଜ୍କୁ ଲେଗାଲାଇଜ୍ କରିବା ପାଇଁ ବା ୱିଡୋ ରିମ୍ୟାରେଜ୍କୁ କ'ଣ ମାନେ ଇମ୍ପ୍ରୁଭ୍ କରିବା ପାଇଁ କିଏ ଅଧିକ ଚେଷ୍ଟା କରିଥିଲେ। ଓଭିଏସ୍ କଥା ବୋଲେ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟ କେବେ 1856 ପାସ୍ ହେଇଥିଲା, ରାଇଟ୍ 1856 ପାସ୍ ହେଇଥିଲା, ଆଉ କିଏ ପାସ୍ କଲେ ନା ଲର୍ଡ଼ କାନିଙ୍ଗ ଟାଇମ୍ରେ ପାସ୍ ହେଇଥିଲା, ଆଉ ସେତେବେଳକୁ କିଏ ଥିଲେ ସେତେବେଳକୁ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଥିଲେ, ସେଥିପାଇଁ ବିଦ୍ୟାସାଗର ବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ବୋଲିକିରି ଆମେ କହିପାରିବା। ନେକ୍ସଟ କ'ଣ ପଚାରିଲା ଆଲିଗଡ଼ ମୁମେଣ୍ଟ କଥା ଯେତେବେଳେ କହୁଛେ ଆଲିଗଡ଼ ମୁମେଣ୍ଟଟା କାହା ଉପରେ ଜଡ଼ିତ ଥିଲା, ଆଙ୍ଗ୍ଲୋ ମୁସଲିମ ଆଲାଏନ୍ସ ଫର୍ ଦି ସିକ୍ୟୁରିଟି ଅଫ୍ ଦି ମୁସଲିମ ପ୍ରଥମ କଥା, ସୋସିଓ ରିଲିଜିୟସ୍ ରିଫର୍ମ ଅଫ୍ ଦି ମୁସଲିମ ନା ଟୁ କାଉଣ୍ଟର୍ ଦି ମିଶନାରୀ ନା ବୋଥ ଏ ଆଣ୍ଡ ବି, କ'ଣ ପଚାରିଲା ନା ଏଠି ଆଲିଗଡ଼ ମୁମେଣ୍ଟର ମେନ୍ ଫିଚର କ'ଣ ଥିଲା ବୋଲିକିରି ପଚାରିଲା, ଆଲିଗଡ଼ ମୁମେଣ୍ଟର ରାଇଟ୍ ମେନ୍ ଫିଚର ଆମର କ'ଣ ଥିଲା ବୋଲିକିରି ପଚାରିଲା। ହଉ ତା ସହିତ ଆଉ ଗୋଟେ କୋଶ୍ଚିନ୍ ବି ପଚାରୁଛି କ'ଣ ନା ପ୍ରଥମ ଭାରତୀୟ ବୈଜ୍ଞାନିକଙ୍କର ନାଁ କ'ଣ କ'ଣ ବୋଲିକିରି ନାଁଟା ପଚାରିଲା ନା ଯାହାଙ୍କୁ କି ନୋବେଲ ପ୍ରାଇଜ୍ ମିଳିଥିଲା, କ'ଣ ପଚାରିଲି ବୋଲେ ପ୍ରଥମ ଭାରତୀୟ ଲୋକଙ୍କ ନାଁ କ'ଣ କୁହ ଯାହାକୁ କି ଆମେ ପ୍ରଥମ ଥର ପାଇଁ କ'ଣ କରିଥିଲେ ଯେ ନୋବେଲ ପ୍ରାଇଜ୍ ଦେଇଥିଲେ ଯେଉଁଟାକି କହିବ, ଆଉ ତା ସହିତ କ'ଣ ପଚାରିଲେ ନା ଆଲିଗଡ଼ ମୁଭମେଣ୍ଟର ପ୍ରତିଷ୍ଠାତା କିଏ ଥିଲେ, ମାନେ କ'ଣ କହୁଥିଲେ ଆଲିଗଡ଼ ମୁଭମେଣ୍ଟ, ଆଙ୍ଗ୍ଲୋ ମୁସଲିମ ଆଲିଏନ୍ସ କଥା କରୁଥିଲା, ସୋସିଆଲିଷ୍ଟ ମୁଭମେଣ୍ଟ କରୁଥିଲା, ବାକି ମିଶନାରୀକୁ କାଉଣ୍ଟର କରିବାଟା ୟାର କିଛି ଏମ୍ କିଛି ନଥିଲା, ଟୁ କାଉଣ୍ଟର ଦି ମିଶନାରୀ ୟାର କିଛି ଏମ୍ କିଛି ନଥିଲା ହେଲା। ହଉ ନେକ୍ସଟ କ'ଣ ପଚାରିଲା ନା ଏମାନଙ୍କୁ ପଚାରିଲା କ'ଣ ନା କ୍ରୋନୋଲୋଜିକାଲି ଏଇ ଅର୍ଗାନାଇଜେସନ୍ ଗୁଡ଼ାକୁ ଆରେଞ୍ଜ କରିବା ପାଇଁ କହିଲା, ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି, ଇଣ୍ଡିଆନ୍ ଲିଗ୍, ବମ୍ବେ ପ୍ରେସିଡେଣ୍ଟ ଆସୋସିଏସନ୍ ଆଉ ପୁନା ସାର୍ବଜନିକ ସେବା।
ମଣବସ୍କୁ ଆନ୍ସର୍ ତା'ର ହେଉଛି ସିଭି ରମଣ, ଭେରି ଗୁଡ଼୍। ଆଉ ୟାର କ୍ରୋନୋଲୋଜିକାଲି ଏଇ ଯେଉଁ ସିକ୍ୱେନ୍ସଟାକୁ ତୁମକୁ କହିଲା କ'ଣ ନା ଏରେଞ୍ଜ କରିବା ପାଇଁ କହିଲା। ପ୍ରଥମେ କ'ଣ, ପ୍ରଥମେ ହେଉଛି ଆମର ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି ବା ଜମିନ୍ଦାର୍ସ ଆସୋସିଏସନ୍, ଜମିନ୍ଦାର୍ସ ଆସୋସିଏସନ୍ ପରେ ପୁନା ସାର୍ବଜନିକ ସେବା, ତାପରେ ଇଣ୍ଡିଆନ୍ ଲିଗ୍, ତାପରେ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଲିଗ୍ରେ ଆମେ କହିପାରିବା। ପ୍ରଥମେ କାହା କଥା କହିଲି, ପ୍ରଥମେ ହେଉଛି ଆମର ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି, ଦ୍ୱିତୀୟ କଥା ହେଉଛି କ'ଣ ନା ଇଣ୍ଡିଆନ୍ ଲିଗ୍, ରାଇଟ୍। ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି ପରେ ଆମର କାହା କଥା କହିଲି, ପୂର୍ଣ୍ଣ ସାର୍ବଜନୀନ ସଭା, ତାପରେ ଗଠନ ହୋଇଥିଲା ଆମର କାହା କଥା କହୁଛି ଯେ ହଁ ଇଣ୍ଡିଆନ୍ ଲିଗ୍, ତାପରେ ଆମର ଏମିତି ସବୁ ଗଠନ ହୋଇଥିଲା କ'ଣ, ବଟ୍ କାହା କଥା କହୁଛି ଯେ ଲ୍ୟାଣ୍ଡ ହୋଲ୍ଡର୍ ସୋସାଇଟି ଆଗେ, ଜମିଦାର ଆସୋସିଏସନ୍ ଆମର ଆଗେ ଗଠନ ହୋଇଥିଲା ଲେଗିରି ଆମମାନେ କହୁଛେ। କ୍ଲିଅର୍ ଏତିକି? ହଉ ନେକ୍ସଟ ଦେଖିବା। ନେକ୍ସଟ କ'ଣ ପଚାରିଲା ନା ଏମାନଙ୍କ ଭିତରୁ ମାନେ କେଉଁଟା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା ପଚାରିଲା। ତାର ଭିଡ଼ିଓ ଗୁଡ଼ାକ ଆଉ ଥରେ ଦେଖିଲା ବେଳକୁ ଅସୁବିଧା ହେଉଛି, ସିରିଏଲି ମିଳୁନି ଭିଡ଼ିଓ ଗୁଡ଼ାକ, ମିଳିଯାଏ କଥା ବାପା। ୟାର ଆନ୍ସର୍ କ'ଣ ହେବ, କଲିକତା ମାଡ୍ରାସା, ବନାରସ ସାଂସ୍କ୍ରିଟ କଲେଜ, ଏସିଆଟିକ୍ ସୋସାଇଟି ଆଉ ହିନ୍ଦୁ କଲେଜ କହିଲା। ଏମାନଙ୍କ ଭିତରେ କ'ଣ ଜାଣିଛେ ନା, ସ୍ଟାର୍ଟିଂ କଥା ଯଦି କହିବା ମାନେ କଲିକତା ମାଡ୍ରାସା ପ୍ରଥମେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ, ବନାରସ ସାଂସ୍କ୍ରିଟ କଲେଜ, ତାପରେ ହିନ୍ଦୁ କଲେଜ। ତମ କାମ କ'ଣ, ତମ କାମ ହେଉଛି କ'ଣ ନା, ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକର ଫାଉଣ୍ଡର ଗୁଡ଼ାକ ଆଉ ଇଅର୍ ଗୁଡ଼ାକ ନିଜେ କମେଣ୍ଟରେ ଲେଖିକି ଟିକେ ଜଣେଇବ ଦୁଇଟା ଯାକୁ ନେଇକରି। କାହା କଥା କହୁଛେ ନା 72-73 ନିଜେ ଟିକେ କ'ଣ କରିବ ଯେ ୟାର କମେଣ୍ଟରେ ମୋତେ ଲେଖିକି ଜଣେଇବ ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକର ଫାଉଣ୍ଡେସନ୍ ଉପରେ। କ୍ଲିଅର୍ ଏତିକି ହେଲା, ନିଜେ ଟିକେ ଲେଖି ଟିକେ ଜଣେଇବ। ଦି ଫାଷ୍ଟ ରାଇଟର୍ ଟୁ ୟୁଜ୍ ଉର୍ଦ୍ଦୁ ଆଜ୍ ଦି ମିଡ଼ିୟମ୍ ଅଫ୍ ପୋଏଟ୍ରି ପୋଏଟିକ୍ ଏକ୍ସପ୍ରେସନ୍। ଏମାନଙ୍କ ଭିତରୁ ପ୍ରଥମ ରାଇଟର୍ ପଚାରିଲା ଯିଏକି ଉର୍ଦ୍ଦୁ ଭାଷାକୁ, ଯିଏକି ଉର୍ଦ୍ଦୁ ଭାଷାକୁ ଗୋଟେ ମାନେ ପୋଏଟିକ୍ ଏକ୍ସପ୍ରେସନ୍ରେ ୟୁଜ୍ କରିଥିବା ବ୍ୟବହାର କରିଥିଲେ, କିଏ ନା ଅମୀର ଖୁସ୍ରୁ। ପ୍ରଥମ ଥର ପାଇଁ ଅମୀର ଖୁସ୍ରୁ ଆମର ଉର୍ଦ୍ଦୁକୁ ଗୋଟେ ପୋଏଟିକ୍ ଏକ୍ସପ୍ରେସନ୍ରେ ପ୍ରଥମ ଥର ପାଇଁ ୟୁଜ୍ କରିଥିଲେ। ନେକ୍ସଟ ଶୁଦ୍ଧି ମୁଭମେଣ୍ଟ, ଯେଉଁଟାକୁ କନ୍ଭର୍ସନ୍ ଅଫ୍ ନନ୍ ହିନ୍ଦୁସ୍ ଟୁ ହିନ୍ଦୁଇଜମ୍ କଥା ଯେତେବେଳେ କହୁଛେ, ସେଇଟା କିଏ ଷ୍ଟାର୍ଟ କରିଥିଲେ, ରାଇଟ୍। ଶୁଦ୍ଧି ମୁଭମେଣ୍ଟ କଥା ଯେତେବେଳେ କହୁଛେ, ଶୁଦ୍ଧି ମୁଭମେଣ୍ଟକୁ ଆମେ ନନ୍ ହିନ୍ଦୁଇଷ୍ଟକୁ ହିନ୍ଦୁଇଜମ୍କୁ ଯେଉଁ କହୁଛେ ଶୁଦ୍ଧି ମୁଭମେଣ୍ଟ, ଏ ଯେଉଁ ଶୁଦ୍ଧି ମୁଭମେଣ୍ଟର ପ୍ରତିଷ୍ଠାତା କିଏ ଥିଲେ, ବାରମ୍ବାର ପଚାରିଥିଲେ ଶୁଦ୍ଧି ମୁଭମେଣ୍ଟ ଉପରେ। ଲେଖିଲା ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ନା ରାଜା ରାମମୋହନ ରାୟ। ଆନ୍ସର୍ କ'ଣ ଆସିବ କୁହ, ଆନ୍ସର୍ କ'ଣ ଆସିବ କୁହ। କ'ଣ ପଚାରିଲେ ନା, ଶୁଦ୍ଧି ମୁଭମେଣ୍ଟ ଯେଉଁଟାକି କନ୍ଭର୍ସନ୍ ଆମର ଥିଲା, ତାକୁ ଆମର କିଏ ଷ୍ଟାର୍ଟ କରିଥିଲେ ଲେଖିକି ପଚାରିଲା। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା, ପ୍ରଥମ ଆମ ଭାରତର ଚିଫ୍ ଜଷ୍ଟିସ୍ କିଏ ଥିଲେ ବି କହିଦିଅ, ହୁ ୱାଜ୍ ଦି ଫର୍ଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମ ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ, ସେଇଟି ନିଜେ ଟିକେ କହିବ। ଆଉ ୟାର ଆନ୍ସର୍ ହେଉଛି କ'ଣ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଆମର ଶୁଦ୍ଧି ମୁଭମେଣ୍ଟ ସହିତ ଜଡ଼ିତ ଥିଲେ। କାହା କଥା କହୁଛି ଯେ ଆମର ଦୟାନନ୍ଦ ସରସ୍ୱତୀ ଆମର ଶୁଦ୍ଧି ମୁଭମେଣ୍ଟ ସହିତ ଜଡ଼ିତ ଥିଲେ। ନେକ୍ସଟ, ହ୍ୱାଟ୍ ଇଜ୍ ଦି କରେକ୍ଟ କ୍ରୋନୋଲୋଜିକାଲ ଅର୍ଡ଼ର ଅଫ୍ ଦି ଫର୍ମେସନ୍। ଏଇ ବି ସିଆଥିରେ କ୍ରୋନୋଲୋଜିକାଲ ଅର୍ଡ଼ର, ପ୍ରଥମେ ହେଉଛି ପ୍ରାର୍ଥନା ସମାଜ, ତାପରେ ହେଉଛି କ'ଣ ଆମର ଆରିଆନ୍ ସମାଜ, ତାପରେ ଆମର ହେଉଛି କ'ଣ ରାମକୃଷ୍ଣ ମିଶନ, ତାପରେ ହେଉଛି ଥିଓସୋଫିକାଲ ସୋସାଇଟି। ଏଇ ହିସାବରେ ଏରେଞ୍ଜ ହେଇଥିଲା। ୟାର ବି ତମ କାମ କ'ଣ, ୟାର ବି ତମ ହୋମ୍ୱାର୍କ ହେଉଛି ଏଇ ଯେଉଁ ସିକ୍ୱେନ୍ସ ଗୁଡ଼ାକ କ୍ରୋନୋଲୋଜିକାଲ ଅର୍ଡ଼ର ଗୁଡ଼ାକ ଏରେଞ୍ଜ ଟିକେ କରିବ। ନେକ୍ସଟ, ହୁ ଏମଙ୍ଗ୍ ଦି ଅର୍ଲି ନ୍ୟାସନାଲିଷ୍ଟ ୱାର୍କଡ୍ ଇନ୍ ଇଣ୍ଡିଆ ଟୁ ମୋବିଲାଇଜ୍ ପବ୍ଲିକ୍ ଓପିନିଅନ୍ ଇନ୍ ଫେଭର୍ ଅଫ୍ ଦି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। କ'ଣ ପଚାରିଲେ ନା, ଏମାନଙ୍କ ଭିତରୁ ପେଲେ ମାନେ ଅର୍ଲି ଭାରତୀୟ କିଏ ହେଇପାରିବେ, ଯେଉଁମାନେ କି କ'ଣ କଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟକୁ ଇଣ୍ଡିଆନ୍ମାନଙ୍କ ଆଡ଼େ ନେବା ପାଇଁ ଚେଷ୍ଟା କଲେ। କପିଳକୃଷ୍ଣ ଗୋଖଲେ, ଦିନ୍ସା ବାଚା, ଲାଲା ଲାଜପତ ରାୟ ନା ଦାଦାଭାଇ ନାରୋଜୀ, ଏମାନଙ୍କ ଭିତରୁ ଅର୍ଲି ନ୍ୟାସନାଲିଷ୍ଟ କେଉଁମାନେ ଥିଲେ, ଯେଉଁମାନେ କି ଆମର କ'ଣ ନା ପିଲେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟକୁ ନିଜ ଫେଭର୍ରେ ନେବା ପାଇଁ, ଏମାନଙ୍କର ଫେଭର୍ରେ ନେବା ପାଇଁ ଚେଷ୍ଟା କଲେ ବୋଲିକିରି କହୁଛେ। ଓଭିୟସ୍ କଥା, ଦାଦାଭାଇ ନାରୋଜୀ ଆମର, ଦାଦାଭାଇ ନାରୋଜୀ ଆମର କ'ଣ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କଥା କୁହ, ତାପରେ ସେ ଲଣ୍ଡନକୁ ବି ଯାଇଥିଲେ, ଲଣ୍ଡନକୁ ଯାଇକରି ସେ କ'ଣ ଆମର ନା ମୁଭମେଣ୍ଟ ଗୁଡ଼ାକ କରିଥିଲେ ବୋଲି ଆମେ କହିପାରିବା। କ୍ଲିଅର୍ ଏତିକି? ନେକ୍ସଟ କ'ଣ ପଚାରିଲା, ଦି ଲିଡର୍ ଅଫ୍ ଦି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର୍ ଆମର କିଏ ଥିଲେ ବୋଲିକିରି ପଚାରିଲା, କାହାକୁ ଆମେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଲିଡର୍ ବୋଲିକିରି କହୁଛେ। ଦ୍ୱାରକାନାଥ ଟାଗୋର, ଚନ୍ଦ୍ରଶେଖର ଦେବ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ଏଚ୍ ହେନ୍ରି ଭିବେନ୍ ଡେରୋଜିଓ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ପ୍ରତିଷ୍ଠାତା କାହାକୁ କହୁଛେ, କାହାକୁ କହୁଛେ କହୁଛେ। ଯେତେବେଳେ ଆମେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କଥା ଯେତେବେଳେ କହୁଛେ, ସିଂହମ ତମ ସହିତ କିଛି କଥା ଅଛି। ଆଚ୍ଛା ହଉ ଠିକ୍ ଅଛି ମା, କଥା ହୁଅ, ଆମ ସହିତ କ'ଣ କଥା ହବ। ଆନ୍ସର୍ କ'ଣ କହୁଛି, ଲିଡର୍ ଅଫ୍ ଦି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। କାହାକୁ କହୁଛେ ନା, ହେନ୍ରି ଭିବେନ୍ ଡେରୋଜିଓକୁ ବା ଏଚ୍ ବି ଡେରୋଜିଓକୁ ଆମେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ପ୍ରତିଷ୍ଠାତା କହୁଛେ, ରାଇଟ୍। ତାକୁ ତାକୁ ଡେରୋଜିଓ ବି କହିଲେ, ବାବୁଙ୍କର ବହୁତ ଜଲ୍ଦି ମୃତ୍ୟୁ ବି ହେଇଯାଇଥିଲା ନାଇଁ କି। ହଉ ନେକ୍ସଟ, ଏମାନଙ୍କ ଭିତରେ କ'ଣ ପଚାରିଲେ ନା, ଆମର ଯେଉଁ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କଥା କହୁଛେ, କାହା କଥା ନା ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ତମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ କ'ଣ, ତମକୁ ପରୀକ୍ଷାରେ ପଚାରେ, ତମକୁ ପରୀକ୍ଷାରେ ପଚାରେ ନା ଡ୍ରେନ୍ ଅଫ୍ ଥିଓରି ବା ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିଟା କିଏ ଦେଇଥିଲେ ପଚାରେ, କିଏ ଦେଇଥିଲେ, ଦାଦାଭାଇ ନାରୋଜୀ ଦେଇଥିଲେ, ଜାଣିଛେ।
ରାଇଟ୍ ତମକୁ ପଚାରିଲା ଏଠି କ'ଣ ନା କେଉଁଟା କରେକ୍ଟଲି ଡିଫାଇନ୍ କରୁଛି ନା କ'ଣ ନା ମାନେ କରେକ୍ଟଲି ଡିଫାଇନ୍ କେଉଁଟା କରୁଛି ନା ଆମର ଇଣ୍ଡିଆନ୍ ରିସୋର୍ସେସ୍ ଗୁଡ଼ାକ ନେଇକରି ବ୍ରିଟିଶମାନେ ୟୁଜ୍ କରୁଛନ୍ତି ତାକୁ ଆମର ଯାଦବ ବେନର୍ଜୀ କହିଥିଲେ ଡେନ୍ ଅଫ୍ ବେଲ୍ଥ ଥିଓରି ନେକ୍ସଟ କାହାକୁ ଆମେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କହୁଛେ ଏଇଟା ବି ତ ଇଜି କୋଶ୍ଚିନ୍ ବାପା ଆଉ କିଛି ନାହିଁ ଏଇଟା ବି ଆମର ଇଜି କୋଶ୍ଚିନ୍ ଆହୁରି ମୁଁ ବଢ଼ିଆ ଅଛି ବାପା ହଁ ନେକ୍ସଟ ଆମେ ଦେଖିବା କ'ଣ ନା ହୁ ଇଜ୍ ନୋନ୍ ଆଜ୍ ଦି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ ଆମେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଲେଖିକି କହୁଛେ କିଏ କୁହ ଦାଦାଭାଇ ନାରୁଜୀ ରାଇଟ୍ ସାର୍ ଆପଣ ଯେମିତି କହୁଛନ୍ତି ହସ ଲାଗୁଛି ହଉ କାହା କଥା କହିଲେ ଦେଖ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ଆମେ ଦାଦାଭାଇ ନାରୁଜୀକୁ ଆମେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କହିଲେ ଓଭିୟସ୍ କଥା ଆମେ ଜାଣିଛେ ଦାଦାଭାଇ ନାରୁଜୀକୁ ଆମେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ କହୁଛେ ଏଇଟା ତମେ ଭୁଲିବନି କେବେ ଆଉ ଦାଦାଭାଇ ନାରୁଜୀ କେତେଥର ଇଲେକ୍ଟ ହେଇକି ଯାଇଥିଲେ ନା ତିନିଥର ଆମର ପ୍ରେସିଡେଣ୍ଟ ହେଇକି ଯାଇଥିଲେ ଦାଦାଭାଇ ନାରୁଜୀ ନେକ୍ସଟ ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଙ୍ଗ ଅଫିସିଆଲ୍ ଟାସ୍କ ଟୁକ୍ ପ୍ଲେସ୍ ଇନ୍ ବେଙ୍ଗଲ ଇମିଡିଏଟଲି ଆଫ୍ଟର ଦି ରିପୋର୍ଟ ଅଫ୍ 1857 ପଚାରିଲେ କ'ଣ ନା 1857ର ବିଦ୍ରୋହ ପରେ 1857ର ବିଦ୍ରୋହ ପରେ ଇମିଡିଏଟ୍ ବିଦ୍ରୋହ କେଉଁଟା ଥିଲା ବୋଲିକରି ପଚାରିଲା ସାର୍ ଆଜି ଗାଡ଼ି ଶିଖିଲା ହଁ ପରେ ଆମେ ସକାଳ 5ଟା ଆଧିରୁ ଉଠିକି ଯାଇଛି ଶିଖିକି ଆଇକି ଆଜି ଶୋଇପଡ଼ିଥିଲି ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଙ୍ଗ ଅଫିସିଆଲ୍ ଟାସ୍କ ଟୁକ୍ ପ୍ଲେସ୍ ଇନ୍ ବେଙ୍ଗଲ ଇମିଡିଏଟଲି ଆଫ୍ଟର ଦି ରିଭୋଲ୍ଟ ଅଫ୍ 1857 ଆଫ୍ଟର 1857ର ରିଭୋଲ୍ଟ ପରେ ମାନେ ଇମିଡିଏଟଲି ଆଫ୍ଟର 1857ର ରିଭୋଲ୍ଟ ପରେ କେଉଁଟା ହେଇଥିଲା ବୋଲି କହିଲା ଆରେ ଦିଦି ମୁଁ କ'ଣଟା କହିଲି କହିଲ ଦିଦି ମୁଁ କିଛି କହିଲି କି ତମେ କ'ଣ କ'ଣ ଭାବି ଦେଉଛ ଦିଦି ପାଇଁ ଦିଦି କିଛି କହିଲି କୁ ସେମିତି କିଛି ମୁଁ କିଛି କହିନି ହଉ ଛାଡ଼ ଆନ୍ସର୍ ହେଉଛି କ'ଣ ବୋଲେ ଇଣ୍ଡିଗୋ ଡିଷ୍ଟର୍ବାନ୍ସରେ ଆମର 1857 ଜଷ୍ଟ ପରେ ପରେ ଆମର 1857ଟାକୁ ଆମର ଇଣ୍ଡିଗୋ ରିବିଲିୟନ୍ ହେଇଥିଲା ବୋଲିକିରି କହୁଛେ ହେଲା ଇଣ୍ଡିଗୋ ରିଭିଲିୟନ୍ ମାନେ ଯେଉଁ ଆମର ମାନେ ଇଣ୍ଡିଗୋ ପ୍ଲାଣ୍ଟର୍ମାନଙ୍କର ଦୁଇଟା ଇଣ୍ଡିଗୋ ରିଭୋଲ୍ଟ ହେଇଛି ଗୋଟେ ତ ସେଇ ଟାଇମ୍ରେ ଯେଉଁ ଜଷ୍ଟ 1858-1869 ଆଡ଼ୁ ଗୋଟେ ହେଇଛି ଇଣ୍ଡିଗୋଟା ଆଉ ଗୋଟେ ଜାଣିଛ 1917 ଆଡ଼ୁ ଗାନ୍ଧୀଙ୍କ ଟାଇମ୍ରେ ବି ହେଇଛି ତ ଇଣ୍ଡିଗୋ ରିଭୋଲ୍ଟଟା ଯେଉଁଟାକି ଜଷ୍ଟ ଆଫ୍ଟର ରିଭୋଲ୍ଟ ଅଫ୍ 1857 ପରେ ହେଇଥିଲା ନେକ୍ସଟ ପୁନଃ ସାର୍ବଜନୀନ ସେବା କଥା ଯେତେବେଳେ କହୁଛେ ତାର ଫାଉଣ୍ଡର କିଏ ଥିଲେ ହୁ ୱାଜ୍ ଦି ଫାଉଣ୍ଡର ଅଫ୍ ପୁନଃ ସାର୍ବଜନୀନ ସେବା ଏସ୍ଏନ୍ ବାନାର୍ଜୀ ଦିଦି ଏତେ ଦିନ ହେଲାଣି କ୍ଲାସ୍ କଲଣି ମାଷ୍ଟର ଭାବନାଙ୍କୁ ବୁଝିପାରୁନ କ'ଣଟା ବୁଝିବ କୁହ ଆନ୍ସର କ'ଣ କୁହ ଏସ୍ଏନ୍ ବାନାର୍ଜୀ କେ ଟି ତେଲଙ୍ଗ ଜଷ୍ଟିସ୍ ରାଣା ଦେନା ଫିରୋସା ମେହେତା ହୁ ୱାଜ୍ ଦି ଲିଡର ଅଫ୍ ଦି ପୁନଃ ସାର୍ବଜନୀନ ସଭା ପୁନଃ ସାର୍ବଜନୀନ ସଭାର ଲିଡର ଆମର କିଏ ଥିଲେ ବୋଲି କହୁଛେ ଓଭିୟସ୍ କଥା ବୋଲେ ଜଷ୍ଟିସ୍ ରାଣା ଦେ ରାଇଟ୍ ମୋର ପୁନଃ ସାର୍ବଜନୀନ ସଭା କଥା କହିଲେ ଏମ୍ ଜି ରାଣା ଦେ ବା ମହାଦେବ ଗୋବିନ୍ଦ ରାଣା ଦେ ଆମେ କହୁଛେ ପୁନଃ ସାର୍ବଜନୀନ ସଭା ସହିତ ଜଡ଼ିତ ଥିଲେ ବୋଲିକରି କହୁଛେ ନେକ୍ସଟ ଥିଓସଫିଷ୍ଟ ଏଜୁକେସନିଷ୍ଟ ଆଣ୍ଡ ଇଣ୍ଡିଆନ୍ ନ୍ୟାସନାଲ୍ ଲିଡର ବୋଲିକରି କାହାକୁ ଆମେ କହୁଛେ ପଚାରିଲା କ'ଣ ପଚାରିଲା ନା ଥିଓସଫିଷ୍ଟ ବୋଲି କହୁଛେ ଏଜୁକେସନିଷ୍ଟ ବୋଲିକରି କହୁଛେ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ଲିଡର ବୋଲି ବି କହୁଛେ ଏ ତିନିଟା ଯାକ ଦରଜା ମାନେ କାହାକୁ ଦେଇପାରିବା ବୋଲିକରି ପଚାରିଲେ ବା କିଏ ଆମର ଏ ତିନିଟା ଯାକ ଟାଇଟଲ୍ ନେଇପାରୁଛି ମଦନ ମୋହନ ମାଲବିଆ ଶ୍ରୀନିବାସ ଶାସ୍ତ୍ରୀ ଆନି ବେସାନ୍ତ ନା ଶ୍ୟାମାପ୍ରସାଦ ମୁଖାର୍ଜୀ କ'ଣ ପଚାରିଲା ଥିଓସଫିଷ୍ଟ ଏଜୁକେସନିଷ୍ଟ ଆଣ୍ଡ ଇଣ୍ଡିଆନ୍ ନ୍ୟାସନାଲ୍ ଲିଡର ଆମେ କାହାକୁ ଆମେ କହୁଛେ ନା ଆନି ବେସାନ୍ତକୁ ଏ ଯେଉଁ ତିନିଟା ଜାଗାର ଟାଇଟଲ୍ ଆମେ ଦେଉଛେ ବୋଲିକରି କହୁଛେ କାହାକୁ ନା ଆନି ବେସାନ୍ତ ହେଉଛନ୍ତି ଥିଓସଫିଷ୍ଟ ଥିଲେ କାହିଁକିନା ଥିଓସଫିକାଲ ସୋସାଇଟି ଫାଉଣ୍ଡର କରିଥିଲେ ଏଇଟା ଟିକିଏ ଭାବିଟି ବି କହିପାରିବେ ବୋଲେ ଥିଓସଫିକାଲ ସୋସାଇଟିର ଫାଉଣ୍ଡର ଆମର କ'ଣ ଯେ ସାର୍ ମୁଁ ବୁଝୁଛି ପିଲା ବୁଝିପାରୁନି ଆଚ୍ଛା ଚଳିବ ଏମିତି କିଛି ପ୍ରୋବ୍ଲେମ୍ କିଛି ନାହିଁ ଆନ୍ସର୍ ହେଉଛି କ'ଣ ଆନ୍ସର୍ ହେଉଛି ଆମର ଆନି ବେସାନ୍ତକୁ ଆମେ କହୁଛେ ଜଣାପଡ଼ିଲା କ'ଣ କହିଲି ସାର୍ ସବୁଦିନ ମାନସ ଭାଇର ନାଁଟା 10 ଥର ନେଇନେବେ ତାଙ୍କୁ ଖରାପ ଲାଗିବ ନିଶ୍ଚୟ ବାପା ମାନସ ବାବୁ ଏଇଟା ଗୋଟେ କଥା କି ବାପା ଆନିବେସନ ଆଇଲା ପରେ ବୋଲେ ଥିଓସଫିକାଲ ସୋସାଇଟି ଆଇଲେ ଆଉ କ'ଣ କହିବାକୁ ଫାଇନ୍ ଗୋ ବ୍ୟାକ୍ ଟୁ ଦି ବେଦର ଟାଇଟଲଟା କିଏ କହୁଥିଲେ ମାନେ ହୁ ଇଜ୍ ମାନେ ନୋନ୍ ଟୁ ହୁ ଗେଭ୍ ଦି ମୋଟୋ କ'ଣ ଯେ ଆମର ଗୋ ବ୍ୟାକ୍ ଟୁ ଦି ବେଦ ଗୋ ବ୍ୟାକ୍ ଟୁ ଦି ବେଦ ଟାଇଟଲ ଆମେ କାହାକୁ ଆମେ ଦେଇଥିଲେ କହିଲା ଆନ୍ସର୍ କ'ଣ ଆସିବ କୁହ ତାପରେ କୋଶ୍ଚିନ୍ ଆମର କ'ଣ ଆସେ କ'ଣ ଜାଣିଛ ନା ପରୀକ୍ଷାରେ କୋଶ୍ଚିନ୍ ପଚାରେ କ'ଣ କୋଶ୍ଚିନ୍ ପଚାରେ କ'ଣ କହିବା ହଉ ପ୍ରଥମ କ'ଣ ନା ଇକୋନୋମିକ୍ସରେ ବୋଲେ ଆମ ଇଣ୍ଡିଆରୁ ନୋବେଲ ପ୍ରାଇଜ୍ ପାଇବାରେ ପ୍ରଥମ ଲୋକ କିଏ ଥିଲେ ଇକୋନୋମିକ୍ସରେ ଆମର ଇଣ୍ଡିଆରୁ ନୋବେଲ ପାଇବାରେ କିଏ ଥିଲେ ବୋଲି କହିଲା ଆଣ କ'ଣ କୁହ କ'ଣ ଆଚାର ସେ କୁହ ହୁ ଗେଭ୍ ଦି ମୋଟୋ ଗୋ ବ୍ୟାକ୍ ଟୁ ଦି ବେଦ ଓଭିୟସ୍ କଥା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ରାଇଟ୍ ଦୟାନନ୍ଦ ସରସ୍ୱତୀ ଆମର ଡାଇଲଗ୍ ମାରିଥିଲେ କ'ଣ ନା ଗୋ ବ୍ୟାକ୍ ଟୁ ଦି ବେଦ ବୋଲିକି ଦୟାନନ୍ଦ ସରସ୍ୱତୀ ଆମର ଡାଇଲଗ୍ ମାରିଥିଲେ ହଉ ନେକ୍ସଟ କ'ଣ ପଚାରିଲା ଅପଲିଫ୍ଟ ଅଫ୍ ଦି ବ୍ୟାକୱାର୍ଡ କ୍ଲାସେସ୍ ୱାଜ୍ ଦି ମେନ୍ ପ୍ରୋଗ୍ରାମ୍ ଅଫ୍ କ'ଣ ପଚାରିଲା ଆମର ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କୁ ଅପଲିଫ୍ଟ କରିବାଟା ବା ସେମାନଙ୍କର ଷ୍ଟାଟସ୍କୁ ଇମ୍ପ୍ରୁଭ୍ କରିବାଟା ମୁଖ୍ୟ ଲକ୍ଷ୍ୟ କାହାର ଥିଲା ପ୍ରାର୍ଥନା ସମାଜର ଆର୍ୟା ସମାଜର ସତ୍ୟସଦକ ସମାଜର ନା ରାମକୃଷ୍ଣ ମିଶନର କାହାର ପଚାରିଲା ଅପଲିଫ୍ଟ ଅଫ୍ ଦି ବ୍ୟାକୱାର୍ଡ କ୍ଲାସେସ୍ଟା ମୁଖ୍ୟ ଲକ୍ଷ୍ୟ ଥିଲା ବୋଲିକରି ପଚାରିଲା ପ୍ରାର୍ଥନା ସମାଜ ଆର୍ୟ ସମାଜ
ସତ୍ୟଶୋଧକ ସମାଜ ନା ରାମକୃଷ୍ଣ ମିଶନ ଓବିଏସ୍ କଥା ୟାର ବି କାହାର ଲକ୍ଷ୍ୟ ନା ସତ୍ୟଶୋଧକ ସମାଜର ମେଜର ଲକ୍ଷ୍ୟ ଥିଲା କ'ଣ ଆମର ଏଠି ଏଇ ଯେଉଁ କ'ଣ କହୁଛେ ନା ଆମର ବେକୱାର୍ଡ କ୍ଲାସେସ୍ ମାନଙ୍କୁ ଇମ୍ପ୍ରୁଭ୍ କରିବାଟା ରାଇଟ୍ ତ୍ରୁଥ ସିକର ସୋସାଇଟି ବା ସୋସିଆଲ ରିଫର୍ମ ମୁଭମେଣ୍ଟ କଥା କହୁଛେ ଜ୍ୟୋତିବା ଫୁଲେଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଆଉ କେଉଁଠି ହୋଇଥିଲା ନା ପୁନେ ମହାରାଷ୍ଟ୍ରରେ ଆମର ହୋଇଥିଲା ବୋଲି କହୁଛେ ନେକ୍ସଟ ହୁ ଏମଙ୍ଗ ଦି ଫଲୋଇଂ ସେଟ୍ ଅପ୍ ଦି ଆତ୍ମୀୟ ସଭା ଇନ୍ କଲିକତା ଇନ୍ ଦି ଫାର୍ଷ୍ଟ ହାଫ୍ ଅଫ୍ ଦି 19th ସେଞ୍ଚୁରୀ ରାଇଟ୍ 19th ସେଞ୍ଚୁରୀର ପ୍ରଥମ ହାଫ୍ରେ 19th ସେଞ୍ଚୁରୀର ପ୍ରଥମ ହାଫ୍ରେ ତୁମକୁ ପଚାରିଲା କ'ଣ ନା ଆତ୍ମୀୟ ସଭାର ଗଠନ କିଏ ଗଠନ କରିଥିଲେ ଆତ୍ମୀୟ ସଭା କିଏ ଗଠନ କରିଥିଲେ ମନେ ରଖିବାକୁ ପିଲେ ରାଜା ରାମମୋହନ ରାୟ ହିଁ ଆତ୍ମୀୟ ସଭାର ପ୍ରତିଷ୍ଠାତା ଥିଲେ ରାଇଟ୍ ରାଜା ରାମମୋହନ ରାୟ ହିଁ ଆତ୍ମୀୟ ସଭାର ପ୍ରତିଷ୍ଠା ଥିଲେ ବିକାଶ ବାବୁ ଏବେ ଆଇଲୋ କି ଏବେ ଆଇଲୋ ବିକାଶ ମୁଁ ଖୋଜୁଥିଲି କୁଆଡ଼େ ଗଲ ବୋଲି କରି ଆନ୍ସର୍ ହେଉଛି କ'ଣ ଆମର କାହା କଥା କହୁଛି ଯେ ରାମମୋହନ ରାୟ ବୋଲି କହୁଛି ନେକ୍ସଟ ଦି ପ୍ରାକ୍ଟିସ୍ ଅଫ୍ ସତୀ ୱାଜ୍ ଡିକ୍ଲେୟର୍ଡ ଇଲିଗାଲ୍ ବାଇ ତ ସତୀ ପ୍ରାକ୍ଟିସ୍କୁ ବା ସତୀ ପ୍ରଥାକୁ ଇଲିଗାଲ୍ କିଏ ଡିକ୍ଲେୟର୍ କରିଥିଲେ ଲର୍ଡ ରିପନ୍ ୱିଲିୟମ୍ ମେଣ୍ଟିକ୍ ଲର୍ଡ କର୍ଣ୍ଣୱାଲି ନା ରାଜା ରାମମୋହନ ରାୟ ତୁମକୁ ପଚାରିଲା କ'ଣ ଦି ପ୍ରାକ୍ଟିସ୍ ଅଫ୍ ସତୀ ୱାଜ୍ ଡିକ୍ଲେୟର୍ଡ ଇଲିଗାଲ୍ ବାଇ ଏ ଯେ ସତୀ ପ୍ରଥାକୁ ଆମର ଇଲିଗାଲ୍ ବୋଲିକରି ଆମର କିଏ ଡିକ୍ଲେୟର୍ କରିଥିଲେ ଲର୍ଡ ରିପନ୍ ଲର୍ଡ ବେଣ୍ଟିକ୍ ଲର୍ଡ କର୍ଣ୍ଣୱାଲି ନା ରାଜା ରାମମୋହନ ରାୟ ଓବିଏସ୍ କଥା ବୋଲେ ୱିଲିୟମ୍ ମେଣ୍ଟିକ୍ ଆମର 1833 ମସିହାରେ ୱିଲିୟମ୍ ମେଣ୍ଟିକ୍ ଆମର କ'ଣ ନା ଗୋଟେ ସତୀ ପ୍ରଥା ପାଇଁ ବେଙ୍ଗଲ ସତୀ ରେଗୁଲେସନ୍ ଆକ୍ଟ ଗୋଟେ ଆଣିଥିଲେ ରାଇଟ୍ ସେ ହିସାବରେ ଏ ଯେଉଁ ସତୀ ପ୍ରଥାର ପ୍ରାକ୍ଟିସ୍ ସତୀକୁ ସେମାନେ ସୁତି ଇଲିକରି କହୁଥିଲେ ରାଇଟ୍ ସତୀକୁ ସୁତି କହୁଥିଲେ ଏ ଯେ ସତୀକୁ ବା ସୁତିକୁ ତାକୁ କ'ଣ କରାଗଲା ନା ତାକୁ ଇଲିଗାଲ୍ ହେଲିକି ତାକୁ ଡିକ୍ଲେୟର୍ କରିଦେଲେ ବୋଲେ କ୍ଲିଅର୍ ଏତିକି ହେଲା ଇଏ ଟିକେ ମନ ରଖିବାର ଅଛି ନା କ'ଣ ଯେ ନହେଲେ କଷ୍ଟ ଲାଗିବ ହଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିବା ଆମର ପ୍ରଥମ କ'ଣ ପଚାରିବେ କ'ଣ ପଚାରିବେ ଏଠି ନାଇଁ ଥାଉ ଆଉ କିଛି ପଚାରିନି ଏତିକି ଥାଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ଡ୍ୟୁରିଂ ଦି କଲୋନିଆଲ୍ ପିରିୟଡ୍ ଅଫ୍ ଇଣ୍ଡିଆ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଆମେ ଫାଉଣ୍ଡ କରିଥିଲେ ଏସିଆଟିକ୍ ସୋସାଇଟିର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ବୋଲିକରି ପଚାରିଲା କେରିଗ୍ ଦି ରିସର୍ଚ୍ଚ ଇନ୍ ଟୁ ଦି ହିଷ୍ଟ୍ରୀ ଆଣ୍ଡ ଆଣ୍ଟିକ୍ୟୁଟି ଅଫ୍ ଇଣ୍ଡିଆ ରିସର୍ଚ୍ଚ ପାଇଁ ଏସିଆଟିକ୍ ସୋସାଇଟି ନା କଲୋନିଆଲ୍ ମାନଙ୍କର ପଲିସିକୁ ପାଇଁ ଇଂଲିଶ ଏଜୁକେସନ୍ ପାଇଁ ନା ସୋସିଆଲ୍ ରିଫର୍ମ ପାଇଁ ଯେଉଁ ବେଙ୍ଗଲରେ ଏସିଆଟିକ୍ ସୋସାଇଟି ଥିଲା ଏସିଆଟିକ୍ ସୋସାଇଟିର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଆମର ଯେଉଁ ଇଣ୍ଡିଆର ଯେଉଁ ହିଷ୍ଟ୍ରିକୁ ଟିକେ ଜାଣିବା ପାଇଁ ଇଣ୍ଡିଆରେ ଯେତିକି ଆମର ଆଣ୍ଟିକ୍ୟୁଟି ଯାହା ବି ଅଛି ତାକୁ ଟିକେ ଜାଣିବା ପାଇଁ ତାପରେ ସେଥିରେ ଏକ୍ଜାମ୍ କେବେ ହେବ ମୋଷ୍ଟ ପ୍ରୋବାବଲି ଡିସେମ୍ବର 20 ଆଡ଼କୁ ହେବ ବାପା ବୋଲିକି ଲୋକମାନେ କହୁଛନ୍ତି କ୍ଲିୟର କିଏ ଷ୍ଟାର୍ଟ କରିଥିଲେ ଏସିଆ ସୋସାଇଟି ଅଫ୍ ବେଙ୍ଗଲ ୱିଲିୟମ୍ ଜୋନ୍ସ ଆମର ଷ୍ଟାର୍ଟ କରିଥିଲେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ ଯେ ୱିଲିୟମ୍ ଜୋନ୍ସ ଆମର ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା ଥିଲେ ବୋଲିକି ବି ଆମକୁ ପଚାରିଦିଏ ନେକ୍ସଟ 1893 ମସିହାରେ ଗଣପତି ଫେଷ୍ଟିଭାଲର ସ୍ଥାପନା କରାହେଇଥିଲା କ'ଣ ପାଇଁ ନା ଯେଉଁ ମହାରାଷ୍ଟ୍ରରେ ଲୋକମାନଙ୍କ ଭିତରେ ଆମେ କ'ଣ କରିବା ଯେ ଆମକୁ ଦରକାର ଗୋଟେ ମାନେ ହିନ୍ଦୁଇଜମ୍ର ଗୋଟେ ଭାବନା ଗୋଟେ କରିବ ରାଷ୍ଟ୍ରବାଦର ଭାବନା ଗୋଟେ ଷ୍ଟାର୍ଟ କରିବ ତ ରାଷ୍ଟ୍ରବାଦର ଭାବନାକୁ ଆଗକୁ ନେବା ପାଇଁ ଗଣପତି ଫେଷ୍ଟିଭାଲର ସେଲିବ୍ରେସନ୍ ଷ୍ଟାର୍ଟ କରିଥିଲେ କିଏ ଷ୍ଟାର୍ଟ କରିଥିଲେ ପଚାରିଲା ବିଷ୍ଣୁ ଶାସ୍ତ୍ରୀ ଚିପ୍ଲୁଙ୍କର ପି ଡି ସବରକର ଗୋପାଳ କୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ ଆନ୍ସର କ'ଣ ଆସିବ କୁହ 1893 ମସିହାରେ ରିଲିଜିୟସ୍ ଗଣପତି ଫେଷ୍ଟିଭାଲ ଆମର କାହା ପାଇଁ ନା ଯେ ଗୋଟେ ଲୋକମାନଙ୍କ ଭିତରେ ରାଷ୍ଟ୍ରବାଦର ଭାବନା ପାଇଁ କିଏ ଆରମ୍ଭ କରିଥିଲେ ଓବିଏସ୍ କଥା ତିଲକ ବାବା ଆରମ୍ଭ କରିଥିଲେ ରାଇଟ୍ ବାଲ ଗଙ୍ଗାଧର ତିଲକ ଆମର ଗଣପତି ଫେଷ୍ଟିଭାଲର ସେଲିବ୍ରେସନ୍ କରିବା ଆରମ୍ଭ କରିଥିଲେ ବୋଲିକରି କହୁଛେ ଆଉ ଗୋପାଳ କୃଷ୍ଣ ଅଗରକର ବି ତାଙ୍କ ସହିତ ଜଡ଼ିତ ଥିଲେ ବୋଲି କହୁଛେ ଆଉ କେଶରୀ କଥା କୁହ ଆଉ ମହାର୍ତ୍ତା କଥା କୁହ ଏ ଦୁଇଟା ନ୍ୟୁଜ୍ ପେପରର ସ୍ଥାପନା ବି ବାବୁ କରିଥିଲେ ବୋଲିକରି କହୁଛେ କି ତିଲକ ବାବୁ ହିଁ କରିଥିଲେ କାହା କଥା କହୁଛେ କେଶରୀ ଯେଉଁଟାକି ଆମର କ'ଣ ମରାଠୀ ନ୍ୟୁଜ୍ ପେପରଟା ମହର୍ତ୍ତା ହେଉଛି ଆମର ଇଂଲିଶ ବାଲା ନ୍ୟୁଜ୍ ପେପର ଏ ଦୁଇଟାର ପ୍ରତିଷ୍ଠାତା ବି ସେ ଲୋକ ହିଁ ଥିଲେ ହଉ ନେକ୍ସଟ କ'ଣ ପଚାରିଲା ନା 19th ସେଞ୍ଚୁରୀରେ ଆମର ହିନ୍ଦୁଇଜମ୍ର ରିଭାଇଭାଲ୍ କରିବା ପାଇଁ କିଏ ଥିଲେ ଆମେ ଜାଣିଛେ ବେଲେ ଦୁଇ ଟାଇପ୍ର ଲୋକ ଥିଲେ ବୋଲିକରି କହୁଛେ ରାଇଟ୍ ଜଣକୁ ଆମେ କହୁଛେ କ'ଣ ରିଫର୍ମିଷ୍ଟ ଆଉ ଜଣକୁ କହୁଛେ ରିଭାଇଭାଲ୍ ବୋଲିକି ରାଇଟ୍ ଆମେ କ'ଣ କହୁଛେ ଜଣକୁ କହୁଛେ ଆମେ ରିଫର୍ମିଷ୍ଟ ବୋଲି କହୁଛେ ଆଉ ଜଣକୁ କହୁଛେ ରିଭାଇଭାଲ୍ ବୋଲି କହୁଛେ ତୁମକୁ ପଚାରିଲା କ'ଣ ନା ଏମାନଙ୍କ ଭିତରୁ ହିନ୍ଦୁଇଜମ୍କୁ ରିଭାଇଭ୍ କରିବା ପାଇଁ କିଏ ଚେଷ୍ଟା କଲେ ବେଶୀ କହିଦେଉଛି ବୋଲେ ରିଫର୍ମ ମାନେ କ'ଣ ଯେଉଁମାନେ ଏଇଆ ବିଲିଭ୍ କରିଥିଲେ ଯେ ଚେଞ୍ଜ କିଛି ଦରକାର ଆମକୁ ମଡର୍ଣ୍ଣିଜମ୍ର ଥଟ୍ ଦରକାର ବୋଲିକରି ଇଏ ହେଉଛି କଥା ଅବସାନ ବାବୁ କାହିଁକି ଭୁଲି କହିଲେ ବାପା ହଉ ରିଭାଇଭ୍ କରିବା ମାନେ କ'ଣ ନା ଏମାନଙ୍କ ହିସାବରେ ଆମର ମାନେ କଲଚର୍ଟା ଭଲ ଥିଲା ଆମର ହିନ୍ଦୁଇଜମ୍ଟା ବହୁତ ଭଲ ଥିଲା ଆଉ ଆମେ କେଉଁ କାରଣବଶତଃ ଆମ ହିନ୍ଦୁଇଜମ୍କୁ ଆମେ ଭୁଲି ଯାଇଛେ ଆଉ ଆମକୁ କ'ଣ ନା ଆମକୁ ସେ ପୁରୁଣା କଲଚର୍କୁ ଆମକୁ କରିବାର ଅଛି ଆମକୁ ବେଦକୁ ଆମକୁ ଆଉ ଥରେ ଜାଣିବାର ଅଛି ତାକୁ ଆମେ ରିଭାଇଭ୍ ବୋଲି କହୁଛୁ ତ ଏଇ ହିସାବରେ ଭାବି କହୁଥିଲେ କ'ଣ କହିଲେ ନା 19th ଦୁଇ ଟାଇପ୍ର ଗ୍ରୁପ୍ ଥିଲେ ଗୋଟେ କହିଲି ରିଭାଇଭାଲ୍ ଆଉ ଗୋଟେ କହିଲି ରିଫର୍ମ ରିଫର୍ମର ଅର୍ଥ କ'ଣ ନା ମଡର୍ଣ୍ଣ ଥିଙ୍କିଙ୍ଗକୁ ନେବା
ପୁରୁଣା କିଛି ରଖିବା ନୂଆ କିଛି ତାକୁ ରିଫର୍ମ କଲେ ମାନେ ଯେଉଁ ଖରାପ ଜିନିଷ ଗୁଡ଼ାକ ଅଛି ଯେଉଁ ଗୋଟେ ତମ ଧର୍ମ ଭିତରେ ତାକୁ କ'ଣ ମାନେ ହଟେଇକରି ନୂଆ ଜିନିଷ ନେବ ତାକୁ ଆମେ ରିଫର୍ମ କହୁଛେ ରିଭାଇଭାଲ୍ ଆମର ପୁରୁଣାକାଳିଆ କଥା ଭଲ ଥିଲା ଆମେ କ'ଣ କରିବା ଯେ ଆମେ ସେ ପୁରୁଣାକାଳିଆ କଥାକୁ ଧରିକି ଯିବା ତାକୁ ଆମେ ରିଭାଇଭ୍ କହୁଛେ ତାକୁ ଆମେ କ'ଣ ନା ରିଭାଇଭ୍ କହୁଛେ ତ ଆମେ କ'ଣ ନା ଯେଉଁ ହିନ୍ଦୁଇଜମ୍ର ରିଭାଇଭାଲ୍ ହିସାବରେ ରିଭାଇଭାଲ୍ର ହିନ୍ଦୁ ହିସାବରେ ଆମେ ତାକୁ ସ୍ୱାମୀ ବିବେକାନନ୍ଦଙ୍କୁ କହୁଛେ ଯିଏକି ରିଭାଇଭାଲ୍ କରିବାରେ ଚେଷ୍ଟା କରିଥିଲେ ବୋଲି କହୁଛେ ହିନ୍ଦୁଇଜମ୍ ହେଲା ଆଞ୍ଜୁରୁଚି ରିଭାଇଭାଲ୍ ହେଉଛି ଆନ୍ସର ମାନେ ସ୍ୱାମୀ ବିବେକାନନ୍ଦ ବୋଲି କହିପାରିବା ଆମେ ଏଠି ତାପରେ ଦି ଫର୍ଷ୍ଟ ପଲିଟିକାଲ୍ ଡ୍ରାମା ୱିଚ୍ ପ୍ରେଜେଣ୍ଟେଡ୍ ଦି ଷ୍ଟୋରି ଅଫ୍ ବ୍ରୁଟାଲିଟି ଅଫ୍ ଇଂଲିଶ ଇଣ୍ଡିଗୋ ପ୍ଲାଣ୍ଟେର୍ ୱାଜ୍ ତମକୁ ପଚାରିଲା କ'ଣ ତମକୁ ପଚାରିଲା ଏଇଠି କ'ଣ ତମକୁ ପଚାରିଲା ତମକୁ କ'ଣ ପଚାରିଲା ଏଇଠି ହଁ ନା ଦି ଫର୍ଷ୍ଟ ବେଙ୍ଗଲ ପଲିଟିକାଲ୍ ଡ୍ରାମା ଯିଏ ଆମର କ'ଣ କହିଲା ନା ଇଣ୍ଡିଗୋ ପ୍ଲାଣ୍ଟେର୍ ମାନଙ୍କର ଯେଉଁ ବ୍ରୁଟାଲିଟିକୁ ଏକ୍ସପ୍ଲେନ୍ କଲା ବୋଲିକରି ପଚାରିଲା ଇଣ୍ଡିଆନ୍ ପଲିଟିକାଲ୍ ମାନେ ଯେଉଁ ବ୍ରୁଟାଲିଟି ଏକ୍ସପ୍ଲେନ୍ କଲା ବୋଲି ପଚାରିଲା ରୋଷ୍ଟ ଗୋଫ୍ତାର ପ୍ରଥମ ଲେଖିଲା ତାପରେ ଆମର କାହା କଥା ହେଲା ଆମର ତାପରେ ଲେଖିଲା ଆମର କ'ଣ ଯେ ହଁ ତାପରେ ଲେଖିଲା ଆମର ନୀଲ ଦର୍ପଣ ତାପରେ ଲେଖିଲା ଆମର କ'ଣ ନେକ୍ସଟ ଆମର ଲେଖିଲା ଇଣ୍ଡିଆନ୍ ସୋସିଆଲ୍ ରିଫର୍ମର ତାପରେ ଲେଖିଲା ସୋମ ପ୍ରକାଶ ତମକୁ ପଚାରିଲା କ'ଣ ନା ତମକୁ ପଚାରିଲା ଏଇଠି ଦି ଫର୍ଷ୍ଟ ବେଙ୍ଗଲୀ ପଲିଟିକାଲ୍ ଡ୍ରାମା ୱିଚ୍ ପ୍ରେଜେଣ୍ଟେଡ୍ ଦି ଷ୍ଟୋରି ଅଫ୍ ବ୍ରୁଟାଲିଟି ଅଫ୍ ଇଂଲିଶ ଇଣ୍ଡିଗୋ ପ୍ଲାଣ୍ଟର ମାନେ ଡ୍ରାମା ଗୋଟେ କରାଯାଇଥିଲା ପଚାରିଲା ଡ୍ରାମା ଆମର କ'ଣ ନା ନୀଲ ଦର୍ପଣ କଥା କହୁଛି ବୋଲେ ନୀଲ ଦର୍ପଣଟା ଆମର କ'ଣ ବେସିକାଲି କଲା ଯେ ଏଇ ଯେଉଁ ମାନେ ଇଣ୍ଡିଗୋ ପ୍ଲାଣ୍ଟର ମାନଙ୍କର ଯାହା ବି କଷ୍ଟ ଗୁଡ଼ାକ ଥିଲା ବା ଇଣ୍ଡିଗୋ ପ୍ଲାଣ୍ଟର ମାନଙ୍କର ଯାହା ବି ପ୍ରୋବ୍ଲେମ ଗୁଡ଼ାକ ଥିଲା ସେଇଟା ଆମର କ'ଣ ସେଇଟା ଆମର ନୀଲ ଦର୍ପଣରେ ମେନସନ୍ କରାହେଇଛି କହୁଛେ ନେକ୍ସଟ କଥା କ'ଣ ଯେତେବେଳେ ଆମେ ନୀଲ ଦର୍ପଣ କଥା ଯେତେବେଳେ କହୁଛେ ଏଇ ଯେଉଁ ନୀଲ ଦର୍ପଣ କଥା କହୁଛେ ଏଇ ଯେଉଁ ନୀଲ ଦର୍ପଣର ପ୍ରତିଷ୍ଠାତା କିଏ ମାନେ ଲେଖକ କିଏ ଥିଲେ ତା ମନେ ରଖିବ ଦୀନବନ୍ଧୁ ମିତ୍ରା କିଏ ଥିଲେ ଦୀନବନ୍ଧୁ ମିତ୍ରା ଆଉ କେବେ ପାଖାପାଖି କରିଥିଲେ ନା 1858 ମସିହା ଆଡ଼କୁ ଦୀନବନ୍ଧୁ ମିତ୍ରା ଆମର ନୀଲ ଦର୍ପଣର ଏଷ୍ଟାବ୍ଲିଶମେଣ୍ଟରେ ଯୋଗ ଦେଇଥିଲେ ବୋଲି କହୁଛେ ବା ପ୍ରତିଷ୍ଠାତା ମାନେ ଯେଉଁ ବହିଟା ଲେଖିଥିଲେ ଏଷ୍ଟାବ୍ଲିଶମେଣ୍ଟ ବହିଟା ଲେଖିଥିଲେ କିଏ ନୀଲ ଦର୍ପଣ କଥା କହିଲେ ଦୀନବନ୍ଧୁ ମିତ୍ରା ଆମର ନୀଲ ଦର୍ପଣ ଲେଖିଥିଲେ ଅଲ୍ ଡିଫେନ୍ସ ଜବ୍ ଆରେ ବାପା ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ବାପା ଏକ୍ସ ୱାଇ ଜେଡ୍ କହିଲେ ଗୁଡ୍ ମର୍ଣ୍ଣିଂ ଭଲ ନାଁ ଆଡ଼କୁ ବାପା ଏକ୍ସ ୱାଇ ଜେଡ୍ କ'ଣ ନା ବାପା ହଉ ନେକ୍ସଟ ଦି ରିଫର୍ମ ମୁଭମେଣ୍ଟ ଏମଂ ଦି ମୁସଲିମ ଷ୍ଟାର୍ଟେଡ୍ ବାଇ ଦି ସିଏଦ ଅହମ୍ମଦ ଖାନ୍ ତ ସାର୍ ସିଏଦ ଅହମ୍ମଦ ଖାନ୍ କେଉଁ ମୁଭମେଣ୍ଟଟା ଷ୍ଟାର୍ଟ କରିଲେ ସୁଫିଜମ୍ ମୁଭମେଣ୍ଟ ଖିଲାଫତ୍ ମୁଭମେଣ୍ଟ ବାହାବି ମୁଭମେଣ୍ଟ ନା ଅଲିଗଡ଼ ମୁଭମେଣ୍ଟ ଏମାନଙ୍କ ଭିତରୁ ସାର୍ ସିଏଦ ଅହମ୍ମଦ ଖାନ୍ ଆମର କେଉଁ ମୁଭମେଣ୍ଟଟାକୁ ପ୍ରତିଷ୍ଠାତା କରିଥିଲେ ବା ଆରମ୍ଭ କରିଥିଲେ ଲାଇଟ୍ ଟିକେ ମାରିବ ଟିକେ ଡିଫେନ୍ସ ଜବ୍ ବାବୁ ଟିକେ ଲାଇଟ୍ ଟିକେ ମାରୁଛ ନା ମାନ କହିଲ ଆଗେ ଲାଇଟ୍ ଟିକେ ମାରିବ ଆଉ ସାର୍ ଆପଣଙ୍କ ଟ୍ୱିଟର୍ ଅଛି ହଁ ବାପା ଟ୍ୱିଟର୍ ଅଛି ଦି ରିଫର୍ମ ମୁଭମେଣ୍ଟ ଏମଂ ଦି ମୁସଲିମ ଷ୍ଟାର୍ଟେଡ୍ ବାଇ ସିଏଦ ଅହମ୍ମଦ ଖାନ୍ ତ ସାର୍ ସିଏଦ ଅହମ୍ମଦ ଖାନ୍ ଆମର ଏମାନଙ୍କ ଭିତରୁ ସାର୍ ପ୍ଲିଜ୍ ସାର୍ ମେସେଜ୍ ଉପରେ ଫୋକସ୍ କରନ୍ତୁ କୁଆଡ଼େ ଉଡ଼ିଲା ବାବୁ ମୁଁ ଦେଖିନି ମାନ ସବୁ ଆଚ୍ଛା କ'ଣ ଦି ରିଫର୍ମ ମୁଭମେଣ୍ଟ ଏମଂ ଦି ମୁସଲିମ ଷ୍ଟାର୍ଟେଡ୍ ବାଇ ଦି ସିଏଦ ଅହମ୍ମଦ ଖାନ୍ ସିଏଦ ଅହମ୍ମଦ ମାନ କେଉଁ ମୁଭମେଣ୍ଟ ସହ ଜଡ଼ିତ ଥିଲେ ବୋଲେ ଆଲିଗଡ଼ ମୁଭମେଣ୍ଟ କଥା ରାଇଟ୍ ଆମର ଆଲିଗଡ଼ ମୁଭମେଣ୍ଟ କଥା ଆମେ କହୁଛେ ଆଲିଗଡ଼ ମୁଭମେଣ୍ଟ ସହିତ ଆମର କିଏ ସିଏଦ ଅହମ୍ମଦ ଖାନ୍ ଜଡ଼ିତ ଥିଲେ ନେକ୍ସଟ ଏମାନଙ୍କ ଭିତରୁ କିଏ ଆମର ପ୍ରଥମେ ଏମ୍ଫାସାଇଜ୍ କଲେ କାହାକୁ ନା ସାଇନ୍ସର ଆଉ ଲିଟରେଚରର କ'ଣ ନା ଇଂଲିଶ ଭାଷା ଭିତରେ ପଢ଼ିବାଟା ଜରୁରୀ କ'ଣ ପାଇଁ ନା ମଡ଼ର୍ନ ଇଣ୍ଡିଆ ଯଦି ଆମକୁ ବିଲ୍ଡ କରିଅଛି ମାନେ ଏମାନଙ୍କ ଭିତରୁ କିଏ କ'ଣ କଲେ ଯେ ଚେଷ୍ଟା କଲେ କ'ଣ କଥା ଚେଷ୍ଟା କଲେ ଯେ ସାଇନ୍ସ ଆଉ ଲିଟରେଚର୍କୁ ଆମେ ଆଗକୁ ନେବା ପାଇଁ କିଏ ଆମର ଚେଷ୍ଟା କଲେ ବୋଲି ପଚାରିଲା କହୁଥିଲେ ନା ଇଂଲିଶ ଭାଷାରେ ପ୍ରଥମ ଥର ପାଇଁ ରାଜା ରାମମୋହନର ଏଇ କଥାଟା କହିଥିଲେ ଯେ ବ୍ରହ୍ମ ସମାଜର ଫାଉଣ୍ଡର ଥିଲେ ଆଉ ସିଏ ୟୁଜୁଆଲି କ'ଣ ଆମେ କହୁଛେ ନା ଯେହେତୁ ଫାଦର ଅଫ୍ ମଡ଼ର୍ନ ଇଣ୍ଡିଆ କହୁଛେ ଫାଦର ଅଫ୍ ବେଙ୍ଗଲ ଇଣ୍ଡିଆ ସବୁ ବି କହୁଛେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ଥିଲେ ଆଉ ସିଏ କହିଲେ ସାଇନ୍ସ କଥା ପଢ଼େ ଲିଟରେଚର୍ କଥା ପଢ଼େ ଇଂଲିଶ ଲାଙ୍ଗୁଏଜ୍ କଥା ପଢ଼ିଲେ ଆମେ ବହୁତ ଭଲ କଥା ଜାଣିପାରିବା ବୋଲି ସେ କହିଥିଲେ ନେକ୍ସଟ ହୁ ୱାଜ୍ ଦି ପାଇନର୍ ଅଫ୍ ଦି ଏମଙ୍ଗ୍ ଦି ଫଲୋଇଙ୍ଗ ସୋସିଆଲ୍ ରିଫର୍ମର ଏମାନଙ୍କ ଭିତରୁ ସୋସିଆଲ୍ ରିଫର୍ମର୍ ବୋଲିକରି କାହାକୁ କହୁଛେ ମାନେ ଏ ଯେଉଁ ସମାଜର ରିଫର୍ମର୍ ବୋଲି କାହାକୁ କହୁଛେ ତ ରାଜା ରାମମୋହନ ରାଏ ହେଉଛନ୍ତି ଗୋଟେ ସୋସିଆଲ୍ ରିଫର୍ମର୍ ବୋଲିକରି ଆମେ କହିପାରୁଛେ କହୁନା ରାଜା ରାମମୋହନ ରାଏକୁ ନେକ୍ସଟ ଇଣ୍ଡିଆ ଫର୍ ଦି ଇଣ୍ଡିଆନ୍ସ ଏ ମେସେଜ୍ଟା କିଏ ଦେଉଥିଲେ ମାନେ ଭାରତଟା ଭାରତୀୟମାନଙ୍କ ପାଇଁ ସିଲି ଦିଦି ଲାଇଟ୍ ଟିକେ ମାରିବ ଭାରତଟା ଭାରତୀୟମାନଙ୍କ ପାଇଁ ବୋଲିକରି ମେସେଜ୍ଟା କିଏ ଦେଉଥିଲେ କିଏ ଦେଉଥିଲେ କ'ଣ ପଚାରିଲେ ନା ଇଣ୍ଡିଆ ଫର୍ ଦି ଇଣ୍ଡିଆନ୍ସ ଅଛି ପଲିଟିକାଲ୍ ମେସେଜ୍ ହବ ଦୟାନନ୍ଦ ସରସ୍ୱତୀ ଏଓ ହ୍ୟୁମେ ସ୍ୱାମୀ ବିବେକାନନ୍ଦ ନା ଦିନ୍ସା ୱାଚା ତମକୁ ପଚାରିଲା କ'ଣ ଏଇଠି ତମକୁ ପଚାରିଲା ଏଇଠି ଇଣ୍ଡିଆ ଫର୍ ଦି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ଫର୍ ଦି ଇଣ୍ଡିପେଣ୍ଡେନ୍ସ ଗୋଟେ ପଲିଟିକାଲ୍ ମେସେଜ୍ ଏ ପଲିଟିକାଲ୍ ମେସେଜ୍ଟା କିଏ ଦେଉଥିଲେ ପଚାରିଲା ଦୟାନନ୍ଦ ସରସ୍ୱତୀ ଏଓ ହ୍ୟୁମେ ନା ସ୍ୱାମୀ ବିବେକାନନ୍ଦ ନା ଦିନ୍ସା ୱାଚା ଓଭିୟସ୍ କଥା ବୋଲେ ଦୟାନନ୍ଦ ସରସ୍ୱତୀ କହୁଥିଲେ ରିଟ୍ ତମେ ବେକ୍ ଟୁ ଦି ବେଦ କଥାକୁ କିମ୍ବା ଇଣ୍ଡିଆ ଫର୍ ଦି ଇଣ୍ଡିଆନ୍ସ କଥାକୁ ଏ ସବୁଗୁଡ଼ାକ ଦୟାନନ୍ଦ ସରସ୍ୱତୀଙ୍କର ହିଁ କାମ ଥିଲା ବୋଲିକରି କହୁଛେ ନେକ୍ସଟ ତାପରେ କ'ଣ ପଚାରିଲା ୱିଚ୍ ଅଫ୍ ଦି ଫଲୋଇଙ୍ଗ ୱେର୍ ଦି ଫାଉଣ୍ଡର ଅଫ୍ ଦି ଥିଓସଫିକାଲ୍ ସୋସାଇଟି ତ ଥିଓସଫିକାଲ୍ ସୋସାଇଟିର ଫାଉଣ୍ଡର ୟାଙ୍କ ଭିତରୁ କିଏ ଥିଲେ ହୁ ୱାଜ୍ ଦି ଫାଉଣ୍ଡର ଅଫ୍ ଥିଓସଫିକାଲ୍ ସୋସାଇଟି
প্রথম কথা জানিছ, টাটা স্কাই বারম্বার কয়ে ব্লাভার স্কাই, মু টাটা স্কাই বলে কয়ে মনে রাখা কৌছি রাইট। এচপি ব্লাভার স্কাই যেতবে বি কৌছে সি আমার কোন থিওসফিক্যাল সোসাইটি সহ জড়িত লে আউ কি লে না থিওসফিক্যাল সোসাইটি কথা যদি কৌছে মানে আমার ইন্ডিয়ান কথা যদি কয়ে মানে দুইটা লোকর এটি কন্ট্রিবিউশন লে বলে আমি কৌছে। কা কথা কৌছে না আমার যে কোণ মানে উইচ অফ দি থিওসফিস টু চুজ দি আনসার ফ্রম দি কোড গিভেন বিলো, আনসার আমার হব পেলে ব্লাভার আনিবেশনকর এক দুই হওয়া কথা, এক তিন এক দুই হব হল এচপি ব্লাভারস্কাই ও কলোনিয়াল এইচএস অলকোট হল ব্লাভারস্কাই ও অলকোট এ দুইটা করে থিলালি কইলা স্যার আপনার সাঙ্গে কল করি কথা হইপারে কি নিশ্চয় বাপা সিংহ মানে এটা কথা বাপা এটা কথা হইকা সন্ধ্যাবেলে কল কর গোপিয়া ইয়ে হচ্ছে কোণ আমার এচপি ব্লাভারস্কাই ও কলোনিয়াল এইচএস অলকোট এই দুইটা কথা আমি কৌছে কিওরিতি খেলা। নেক্সট কোণ গলা রাজা রামমোহন রয় এন্ড ডেভিড হরে ওয়ার আসোসিয়েটেড উইথ দি ফাউন্ডেশন অফ রাজা রামমোহন রয় আউ ডেভিড হরে কথা যদি কৌছে এমানে কেউ কলেজের স্থাপনার জড়িত লে হিন্দু কলেজ না এমএ কলেজ কি রিপন কলেজ কি সাংস্কৃতিক কলেজ কাহ কথা পচারা না আমার আনিভার্সন নথিলে এই সেই দুইটা লে এচপি লভার্স কেউ সে হল অলকোট যা বি কে হ রাজা রামমোহন রয় এন্ড ডেভিড হরে রাজা রামমোহন রয় আউ ডেভিড হরে ওয়ার আসোসিয়েটেড উইথ দি ফাউন্ডেশন অফ বারম্বার কৌছি বলে কাহ কথা না এমানে হিন্দু কলেজের স্থাপনা করে কোণ লাইক রাজা রামমোহন রয় আউ ডেভিড হরে সে হিন্দু কলেজের স্থাপনা করে বলিকি আমি কৌছে। নেক্সট কোণ পচারা না তুমি পচারা কিছুটা অর্গানাইজেসন দিয়েছি তুমি কহিছ কোণটা ম্যাচ করা দিয়েছি অপশন তুমি কোণ কোণ দিয়েছি এক তিন চারি দুই তিন এক চারি দুই তিন এক দুই চারি তারপর লেখা হয়েছে কোণটা এক দুই তিন চারি ইডি লেখা হয়েছে কোণটা এ বি সি ডি লেখা হয়েছে লিখি কহিলি আনসর কোণ আসবে কু এটা টিকি নিজে টিকি দেখি দাও টিকি টিকি চেক করে দাও নিজে নিজে টিকি হল তোমার হোমওয়ার্ক দিয়ে দিচ্ছ এটা বি। নেক্সট তোমাকে ইয়ে বি টিকি দিয়েছি বলে কিছুটা নিউজ পেপর দিয়েছি আউ তার ফাউন্ডার কিছুটা দিয়েছি হল কিছুটা নিউজ পেপর তার কিছু ফাউন্ডার কিছু দিয়েছি হল আউ তোমার কাম কোণ না ইয়াকে টিকি গুরুত্ব টিকি দেব টিকি ইয়ে কোশ্চিনটা নিজে টিকি করব টিকি। ওয়েন ডিড ব্রিটিশ গভর্নমেন্ট স্টার্ট রুলিং ইন্ডিয়া ডাইরেক্টলি ইয়ে তো দেখো কেথর আমি কোশ্চিনটা করতে থাকি এ কোশ্চিনটা আমি কেতে থর করতে থাকি ব্রিটিশ মানে ইন্ডিয়াকে ডাইরেক্টলি কেবুঠু আমি রুল কলে লিখি বুঝা পড়লা ইয়ে হচ্ছে টিকি গুরুত্ব টিকি দেব এই কোশ্চিন উপর বি তিনটা কোশ্চিন তোমার দায়িত্ব তোম হোমওয়ার্ক কোণ কাম না তিনটা যাক কোশ্চিনর আনসর তোমাকে দেবার অছে হল নিজে টিকি কমেন্ট টিকি লিখিও টিকি লিখলে যাই খুশি টিকি লাগবে তা সহিত কোণ কৌছি বলে সম্ভব বেজ আমার লঞ্চ করাইছি মানে পাঁচটা কোশ্চিন তোমার হোমওয়ার্ক দিয়েছি ডিটেল কম্পিউটার লিখিয়া পে এক্সপ্লেনেশনটা তো চেষ্টা করিও ডিটেল কোণ যে এক্সপ্লেনেশনরে ডিটেল পাঁচটা কোশ্চিন লিখিও টিকি ক্লিয়ার এতে কি হো আউ কোণ কহিলি পেলে সম্ভব বেজ আমার আজিটু ক্লাস স্টার্ট হচ্ছে আজ রাতিটু ক্লাস স্টার্ট হচ্ছে স্যার কিছু কোশ্চিন লা পচারি পচারি পারিছি কি প্রশ্ন যদি নিশ্চয় যদি পচারনা মু অছি কানে কোন তোমার প্রশ্নর উত্তর দেওয়া পাই মু অছি দিদি রাইট তুমি মানে অছ বলে আমি মানে অছি দিদি ও পচারিও মু আনসার দেবি গোটা কথা কি কিন্তু লাইক গোটে করি পচারিব আনসার কোণ হ্যাঁ কলি দেখ পেলে সম্ভব বেজ কথা কৌছি আমার সম্ভব বেজ আমার কোণ যে লঞ্চ করাইছি বলে ওড়িশা সিভিল সার্ভিস পাই আজ রাতিটু তার ক্লাস স্টার্ট হচ্ছে কেবুঠু কহিলি না সম্ভব বেজর ক্লাস আমার আজ রাতিটু তার ক্লাস স্টার্ট হব ওএস ক্লাস হলানি কি আজ রাতিটু হচ্ছে আজিটু ক্লাস স্টার্ট হচ্ছে ওএস র কোড ইউজ করি কোণ না ওয়াই টু সেভেন নাইন বুঝা পড়লা ওয়াই টু সেভেন নাইন কোড ইউজ করি টিকি জয়েন করিও পেলে কাহ কথা কৌছি না সম্ভব বেজ কু টিকি জয়েন করিও ওয়াই টু সেভেন নাইন কু ইউজ করি যেথিরে আমি পুরা বেসিক্স রু নেইকি মানে যেতে ভলরে হিস্ট্রি কথা কি পলিটি কথা কু যেতে ভলরে আমি পড়াই পারিবি হল যেতে জিনিস তোমাকে ভলরে বুঝাই পারিবি তো পেসেন্স সহিত পুরা ভলরে পুরো আমি প্ল্যান করিবা কোণ পুরা প্ল্যান করিয়া যে পিলে এই যে জিনিস গুড়াক কমপ্লিট করার ট্রাই করা সম্ভব বেজরে তো যদি ইন্টারেস্টেড অছ যদি মানে কাহ কথা কৌছ সম্ভব বেজ কু টিকি চেক আউট করে পারিব পুরা তিনিথর চারিথর পুরা কোড লিখি দিয়েছি ওয়াই দুই সাত ন ইউজ করি যদি চেক আউট করি বলে খুশি টিকি লাগবে কাহ কথা কৌছ সম্ভব বেজ যার ক্লাস আজ স্টার্ট হচ্ছে প্রি আউ মেন্স দুইটা যা 2021 এক্সাম কেবে মোস্ট প্রবাবলি মার্চ আড়ে হব বাপা এবে লাগুনি এত শীঘ্র সে কলে আড়িয়া ফেব্রুয়ারি মার্চ সে করিদিপারে পরীক্ষা সে করছেন বলিকি বাপা মু বহুত ভালো আছি পিডিএফ সেন্ড করেদে ক্লাস পরে পিডিএফ সেন্ড করেদে আউ কার কিছু কোয়েরি অছি কি স্যার এক্সাম কেবে হব কহিলি এক্সাম কেবে হব আউ কি কোন দিদি পচারলে পড়াইলে বোধে যাও কিন্তু কোণ কিছু বলে বেজ টিকি যে চেক আউট করলে খুশি লাগবে তা সহ রাতে টাইম টিকি কুহ সস্মিতা দিদি রাতে প্রতি রাতে 10টা 11টা দিদি মুছি হল রাতে টাইম হচ্ছে রাতে 10 11 ক্লিয়ার এতে কি এইটা রেকর্ডেড ক্লাস আচ্ছা এমনি কি বাপা হো হো ঠিক আছে ইয়ে হচ্ছে কথা তো হেবে গ্রেট ডে পেলে সমস্ত হেবে গ্রেট ডে তোম কাম কোণ রা না টিকি সেশন টিকি লাইক টিকি করব তারপরে কম করে সেশন টিকি সেয়ার টিকি করব নিউশ্রী দিদি হেবে গ্রেট ডে ইন্দ্রজিৎ বাবু হেবে গ্রেট ডে দীপ্তি মাই চিত্ত আলিশা দিদি মানস কমলেশ বাবু শুভম বাবু সমস্ত গ্রেট ডে রাতে 10টায় কোণ করি যে জয়েন কলে
ଖୁସି ଟିକେ ଲାଗିବ। ଆଉ ଯେଉଁମାନେ ବି ଚାହୁଁଛ କ'ଣ ମାନେ ଓଏସ୍ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ପାଇଁ 2000 ଟଙ୍କା ଖଣ୍ଡେ ପ୍ରାଇସ୍ ଆମର ଅଛି, ଚେକ୍ଆଉଟ୍ କରିପାରିବ। ଟେଲିଗ୍ରାମରେ ଟିକେ ଚେକ୍ଆଉଟ୍ କର, ଟେଲିଗ୍ରାମରେ ମେସେଜ୍ କର ବାପା ଅଭିଜିତ ବାବୁ, ଟେଲିଗ୍ରାମରେ ମେସେଜ୍ କର, ଆମେ କଥାବାର୍ତ୍ତା କରିବା ହେଲା। ହଉ, ଆଉ ଗୋଟେ କଥା, ଆଡ଼ାର ଆପ୍କୁ ଡାଉନଲୋଡ଼୍ କରିବ, ମାନେ କହିବ ମାଷ୍ଟର କେତେ ଡିମାଣ୍ଡ କରୁଛି ନାଇଁ କି, ଲାଇକ୍ କରିବାକୁ କହୁଛି, ସେୟାର କରିବାକୁ କହୁଛି, ଆଉ ଥରେ କ'ଣ ଆଡ଼ା ଆପ୍ ଡାଉନଲୋଡ଼୍ କରିବାକୁ କହୁଛି, ବେଚ୍ରେ କୋଡ଼୍ ୟୁଜ୍ କରିବାକୁ କହୁଛି, କ'ଣ କରିବାକୁ, ଏମିତିରେ ତ ତୁମ ଘରେ ଚାଲିବ, ଆମ ଘରେ ବି ଚାଲିବାର ଅଛି ନା। ହଉ, ହାଭ୍ ଏ ଗ୍ରେଟ୍ ଡେ।